निरीक्षण कार्य चली हठात ब्लास्ट फर्नेसर स्टीम पाइप लाइन टी फाटि जाता ततला बाष्प पड़ श्रमिक और कर्मचारी मैंने आहत होते प्रथम आहत मान प्लांट प्राथमिक स्वास्थ्य केन्द्र में चिकित्सा कर अवस्था गुरुतर थी कंपानी आंबुलांस समस्त कटक को स्थानातर कर समस्त आहत मान कटकर एक घर हस्पिटाल भर्ती कर घटना पर मेरामंडली प्लांट पहुंची ढेंकानाल जिलापाल सरोज कुमार सेठी और एसपी ज्ञानरंजन महापात्र घटनास्थल कंपानी अधिकारी सहित आलोचना करते क्यों परिस्थिति में स्टीम पाइपलाइन फाटिला तार तदंत आरंभ हो जिलापाल आहतों चिकित्सा जारी रही 18 जनों शरीर पोड़ी जाता बेले जड़े हृदघातर शिकार होता हस्पिटाल पक्ष सूचना दी जाए पोड़ी होता 18 जनों मध्य जनों अवस्था अत्यंत गुरुतर थी आईसीयू में भर्ती कर 6 जनों शरीर अधिकांश भाग पोड़ी सेमी आईसीयू में रखा अन्य मानू जरूरीकालीन वार्ड में भर्ती कर चिकित्सा कर चिकित्सापी मेडिसीन प्लास्टिक सर्जरी विशेषज्ञ डाक्तर नियोजित होती आवश्यक मुताबक समस्त चिकित्सा सुविधा जोगाई दि जाऊ हस्पिटाल कर्तृपक्ष सेपटे हस्पिटाल पहुंची चिकित्सार स्थिति अनुधान कटक जिलापाल टाटा स्टील कर्तृपक्ष कि आहतों उत्तम चिकित्सा मिले ध्यान दि जाए आहतों पर सहित जोजोग रही कंपानी कर्तृपक्ष समस्त सहायता कर टाटा स्टील सबुबले कर्मचारी सुरक्षा को प्राथमिकता दे अघटन पर कंपानी को अनेक किसी शिखापी मिली दुर्घटना परवर्त स्थित नजर रखा तो आम पाक रिपोर्ट होगी 18 जन जो ब्लास्ट फर्नेस जो टाटा स्टील मेरामंडल ब्लास्ट फर्नेस ब्लास्ट होगा 18 जन गुरुतर आहत होती एवं से तुरंत अश्विनी हस्पिटाल को आम स्थानांतरित कराटा कर्तव्य कर बर्तमान जाए भितर देखू कौन कौन हो से अनुसार आम तुरंत तरह व्यवस्था करूँ ना प्रकृत घटना कौन है कौन ना तार तदंत हो तदंत होगा जमापड़ और इन करें सहित एसपी आसम तहसीलदार भी अच्छा आम तुरंत खबर पाई आसचु और निश्चित भाव में जी आम प्रशासन तरफ आम चिकित्सा जी साज दे कथ रेडक्रस जहाँ साहय देवा कथ मुख्यमंत्री रिलीफ पैंट आम जहाँ देवा कथ दीटा बेले सैड्रेन सैड मैं ताको पचुन हटात गाड़ी मोटर बहुत आवाज है एम्बुलेन्स आवाज है बहुत किसी आवाज आम भाई कौन नर्माली हो जितने आम शुणु जी प्रेसर पाइप फाटी आज बहुत जन आहत होती से आंबुलांस गला से आम एपटे था बीएपी वन आम पचरे था घटना टी आगे ढेंकानाल कंटामणियाठारे थिबा टाटा स्टील बीएसएल प्लांट दुर्घटना 19 जन श्रमिक कर्मचारी गुरुतर आहत होती आहत मान कटक एक घर हस्पिटाल भर्ती कर भितर जड़े वरिष्ठ अधिकारी सूचना मिली मंगलवार अपराह्न प्राय गोटाए बेले मेरामंडली पाख कंटामणियाठारे टाटा स्टील पावर प्लांट निरीक्षण कार्य चली हठात ब्लास्ट फर्नेसर स्टीम पाइप लाइन टी फाटि जाता ततला बाष्प पड़ श्रमिक और कर्मचारी मैंने आहत होते प्रथमे आहत मान प्लांट प्राथमिक स्वास्थ्य केन्द्र में चिकित्सा कर अवस्था गुरुतर थी कंपानी आंबुलांस समस्त कटक को स्थानातर कर समस्त आहत मान कटक एक घर हस्पिटाल भर्ती कर घटना पर मेरामंडली प्लांट पहुंची ढेंकानाल जिलापाल सरोज कुमार सेठी और एसपी ज्ञानरंजन महापात्र घटनास्थल कंपानी अधिकारी सहित आलोचना करते क्यों परिस्थिति में स्टीम पाइपलाइन फाटिला तार तदंत आरंभ हो जिलापाल आहतों चिकित्सा जारी रही 18 जनों शरीर पोड़ी जाता बेले जड़े हृदघातर शिकार होता हस्पिटाल पक्ष सूचना दी जाए पोड़ी होता 18 जनों मध्य जनों अवस्था अत्यंत गुरुतर थी आईसीयू में भर्ती कर 6 जनों शरीर अधिकांश भाग पोड़ी सेमी आईसीयू में रखा अन्य जरूरीकालीन वार्ड में भर्ती कर चिकित्सा कर चिकित्सापी मेडिसीन प्लास्टिक सर्जरी विशेषज्ञ डाक्तर नियोजित होती आवश्यक मुताबक समस्त चिकित्सा सुविधा जोगाई दी जाए हस्पिटाल कर्तृपक्ष सेपटे हस्पिटाल पहुंची चिकित्सार स्थिति अनुधान कटक जिलापाल टाटा स्टील कर्तृपक्ष कि आहतों उत्तम चिकित्सा मिले ध्यान दि जाए आहतों पर सहित जोजोग रही कंपानी कर्तृपक्ष समस्त सहायता कर टाटा स्टील सबुबले कर्मचारी सुरक्षा को प्राथमिकता दे अघटन पर कंपानी को अनेक किसी शिखापी मिली दुर्घटना परवर्त स्थित नजर रखा।
ଦେଖନ୍ତୁ ଆମକୁ ପାଖରେ ରିପୋର୍ଟ ହେଉଛି 8 ଜଣଙ୍କର ଯେଉଁ ବ୍ଲାଷ୍ଟ ଫର୍ନେସ୍ ଯେଉଁ ଟାଟା ଷ୍ଟିଲ୍ ମେରାମଣ୍ଡ ରୋଡ଼ରେ ବ୍ଲାଷ୍ଟ ଫର୍ନେସ୍ର ବ୍ଲାଷ୍ଟ ହେଲା ପରେ 8 ଜଣ ଗୁରୁତର ଆହତ ହୋଇଛନ୍ତି ଏବଂ ସେମାନଙ୍କୁ ତୁରନ୍ତ ଅଶ୍ୱିନୀ ହସ୍ପିଟାଲକୁ ଆମେ ସ୍ଥାନାନ୍ତରିତ କରାଯାଇଛି। ଟାଟା କର୍ତ୍ତୃପକ୍ଷ କରିଛନ୍ତି, ବର୍ତ୍ତମାନ ଯାଇ ଭିତରେ ଦେଖିବୁ କ'ଣ କ'ଣ ହେଇଛି, ସେ ଅନୁସାରେ ଆମେ ତୁରନ୍ତ ତାର ବ୍ୟବସ୍ଥା କରିବୁ। ନା ପ୍ରକୃତ ଘଟଣା କ'ଣ ହେଇଛି କ'ଣ ନାହିଁ ତାର ତଦନ୍ତ ହେବ, ତଦନ୍ତ ହେଲା ପରେ ଜଣାପଡ଼ିବ। ଆମ ସହିତ ଏସ୍ପି ଆସୁଛନ୍ତି ଏବଂ ଆମ ତହସିଲଦାର ବି ଅଛନ୍ତି, ଆମେ ତୁରନ୍ତ ଖବର ପାଇକି ଆସୁଛୁ ଏବଂ ନିଶ୍ଚିତ ଭାବରେ ଆମେ ଯେତିକି ଆମର ପ୍ରଶାସନ ତରଫରୁ ଆମେ ଚିକିତ୍ସା ପାଇଁ ଯେତିକି ସାହାଯ୍ୟ ଦେବା କଥା, ରେଡ଼୍କ୍ରସ୍ ଯାହା ସାହାଯ୍ୟ ଦେବା କଥା, ମୁଖ୍ୟମନ୍ତ୍ରୀଙ୍କ ରିଲିଫ୍ ପାଣ୍ଠୁ ଆମେ ଯାହା ଦେବା କଥା ମଧ୍ୟ ତାକୁ ହଠାତ୍ ଗାଡ଼ି ମୋଟର ବହୁତ ଆବାଜ ହେଲା, ଆମ୍ବୁଲାନ୍ସ ଆବାଜ ହେଲା, ବହୁତ କିଛି ଆବାଜ। ଆମେ ଭାବିଲୁ କ'ଣ ନର୍ମାଲି ହେଇଥିବ, ଯେତେବେଳେ ଆମେ ଶୁଣିଲୁ ଯେ ପ୍ରେସର୍ ପାଇପ୍ ଫାଟିଛି ଆଉ ବହୁତ ଜଣ ଆହତ ହେଇଛନ୍ତି, ସେଥିପାଇଁ ଏତେ ଆମ୍ବୁଲାନ୍ସ ଗଲା। ସେଇ ଟାଇମ୍ରେ ଆମେ ତା ଏପଟେ ଥାଉ, BAP-1 ବୋଲି ଦେଖାଇଲା, ଆମେ ପଛରେ ଏ ଘଟଣାଟି ଆଗରେ। ଢେଙ୍କାନାଳ କଣ୍ଟାବଣିଆଠାରେ ଥିବା ଟାଟା ଷ୍ଟିଲ୍ BSL ପ୍ଲାଣ୍ଟରେ ଦୁର୍ଘଟଣା, 19 ଜଣ ଶ୍ରମିକ କର୍ମଚାରୀ ଗୁରୁତର ଆହତ ହୋଇଛନ୍ତି। ଆହତମାନଙ୍କୁ କଟକର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି, ସେ ଭିତରେ ଜଣେ ବରିଷ୍ଠ ଅଧିକାରୀ ଥିବା ମଧ୍ୟ ସୂଚନା ମିଳିଛି। ମଙ୍ଗଳବାର ଅପରାହ୍ନ ପ୍ରାୟ ଗୋଟାଏ ବେଳେ ମେରାମଣ୍ଡଳୀ ପାଖ କଣ୍ଟାବଣିଆଠାରେ ଟାଟା ଷ୍ଟିଲ୍ର ପାୱାର ପ୍ଲାଣ୍ଟରେ ନିରୀକ୍ଷଣ କାର୍ଯ୍ୟ ଚାଲିଥିବା ବେଳେ ହଠାତ୍ ବ୍ଲାଷ୍ଟ ଫର୍ନେସ୍ର ଷ୍ଟିମ୍ ପାଇପ୍ ଲାଇନ୍ଟି ଫାଟି ଯାଇଥିଲା। ତତଲା ବାଷ୍ପ ପଡ଼ି ଶ୍ରମିକ ଏବଂ କର୍ମଚାରୀମାନେ ଆହତ ହୋଇଥିଲେ। ପ୍ରଥମେ ଆହତମାନଙ୍କୁ ପ୍ଲାଣ୍ଟର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା କରାଯାଇଥିଲା। ଅବସ୍ଥା ଗୁରୁତର ଥିବାରୁ କମ୍ପାନୀ ଆମ୍ବୁଲାନ୍ସରେ ସମସ୍ତଙ୍କୁ କଟକକୁ ସ୍ଥାନାନ୍ତର କରାଯାଇଛି। ସମସ୍ତ ଆହତମାନଙ୍କୁ କଟକର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏହି ଘଟଣା ପରେ ମେରାମଣ୍ଡଳୀ ପ୍ଲାଣ୍ଟରେ ପହଞ୍ଚିଥିଲେ ଢେଙ୍କାନାଳ ଜିଲ୍ଲାପାଳ ସରୋଜ କୁମାର ସେଠୀ ଏବଂ ଏସ୍ପି ଜ୍ଞାନରଞ୍ଜନ ମହାପାତ୍ର। ଘଟଣାସ୍ଥଳରେ ଥିବା କମ୍ପାନୀର ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ, କେଉଁ ପରିସ୍ଥିତିରେ ଷ୍ଟିମ୍ ପାଇପ୍ଲାଇନ୍ ଫାଟିଲା ତା'ର ତଦନ୍ତ ଆରମ୍ଭ ହୋଇଛି। ଜିଲ୍ଲାପାଳ କହିଛନ୍ତି ଆହତଙ୍କ ଚିକିତ୍ସା ଜାରି ରହିଛି, 18 ଜଣଙ୍କ ଶରୀର ପୋଡ଼ି ଯାଇଥିବା ବେଳେ ଜଣେ ହୃଦଘାତର ଶିକାର ହୋଇଥିବା ହସ୍ପିଟାଲ ପକ୍ଷରୁ ସୂଚନା ଦିଆଯାଇଛି। ପୋଡ଼ି ହୋଇଥିବା 18 ଜଣଙ୍କ ମଧ୍ୟରୁ ଜଣଙ୍କ ଅବସ୍ଥା ଅତ୍ୟନ୍ତ ଗୁରୁତର ଥିବାରୁ ତାଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଛି। 6 ଜଣଙ୍କ ଶରୀରର ଅଧିକାଂଶ ଭାଗ ପୋଡ଼ି ଯାଇଛି, ସେମାନଙ୍କୁ ସେମି ଆଇସିୟୁରେ ରଖାଯାଇଛି। ଅନ୍ୟମାନଙ୍କୁ ଜରୁରୀକାଳୀନ ୱାର୍ଡରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଉଛି। ଚିକିତ୍ସା ପାଇଁ ମେଡିସିନ୍, ପ୍ଲାଷ୍ଟିକ୍ ସର୍ଜରୀ ବିଶେଷଜ୍ଞ ଡାକ୍ତର ନିୟୋଜିତ ହୋଇଛନ୍ତି। ଆବଶ୍ୟକ ମୁତାବକ ସମସ୍ତ ଚିକିତ୍ସା ସୁବିଧା ଯୋଗାଇ ଦିଆଯାଉଥିବା କହିଛନ୍ତି ହସ୍ପିଟାଲ କର୍ତ୍ତୃପକ୍ଷ। ସେପଟେ ହସ୍ପିଟାଲରେ ପହଞ୍ଚି ଚିକିତ୍ସାର ସ୍ଥିତି ଅନୁଧ୍ୟାନ କରିଛନ୍ତି କଟକ ଜିଲ୍ଲାପାଳ। ଟାଟା ଷ୍ଟିଲ୍ କର୍ତ୍ତୃପକ୍ଷ କହିଛନ୍ତି ଯେ କିଭଳି ଆହତଙ୍କୁ ଉତ୍ତମ ଚିକିତ୍ସା ମିଳିବ ତାହା ଉପରେ ଧ୍ୟାନ ଦିଆଯାଉଛି। ଆହତଙ୍କ ପରିବାର ସହିତ ଯୋଗାଯୋଗରେ ରହିଛନ୍ତି କମ୍ପାନୀ କର୍ତ୍ତୃପକ୍ଷ ଏବଂ ସେମାନଙ୍କୁ ସମସ୍ତ ସହାୟତା କରାଯାଉଛି। ଟାଟା ଷ୍ଟିଲ୍ ସବୁବେଳେ କର୍ମଚାରୀଙ୍କ ସୁରକ୍ଷାକୁ ପ୍ରାଥମିକତା ଦେଇଆସୁଛି। ଏହି ଅଘଟଣ ପରେ କମ୍ପାନୀକୁ ଅନେକ କିଛି ଶିଖିବା ପାଇଁ ମିଳିଛି। ଦୁର୍ଘଟଣା ପରବର୍ତ୍ତୀ ସ୍ଥିତି ଉପରେ ମଧ୍ୟ ନଜର ରଖାଯାଉଛି। ଦେଖନ୍ତୁ ଆମକୁ ପାଖରେ ରିପୋର୍ଟ ହେଉଛି 18 ଜଣଙ୍କର ଯେଉଁ ବ୍ଲାଷ୍ଟ ଫର୍ନେସ୍ ଯେଉଁ ଟାଟା ଷ୍ଟିଲ୍ ମେରାମଣ୍ଡ ରୋଡ଼ରେ ବ୍ଲାଷ୍ଟ ଫର୍ନେସ୍ର ବ୍ଲାଷ୍ଟ ହେଲା ପରେ 18 ଜଣ ଗୁରୁତର ଆହତ ହୋଇଛନ୍ତି ଏବଂ ସେମାନଙ୍କୁ ତୁରନ୍ତ ଅଶ୍ୱିନୀ ହସ୍ପିଟାଲକୁ ଆମେ ସ୍ଥାନାନ୍ତରିତ କରାଯାଇଛି। ଟାଟା କର୍ତ୍ତୃପକ୍ଷ କରିଛନ୍ତି, ଆମେ ବର୍ତ୍ତମାନ ଯାଇ ଭିତରେ ଦେଖିବୁ କ'ଣ କ'ଣ ହେଇଛି, ସେ ଅନୁସାରେ ଆମେ ତୁରନ୍ତ ତାର ବ୍ୟବସ୍ଥା କରିବୁ। ନା ପ୍ରକୃତ ଘଟଣା କ'ଣ ହେଇଛି କ'ଣ ନାହିଁ ତାର ତଦନ୍ତ ହେବ, ତଦନ୍ତ ହେଲା ପରେ ଜଣାପଡ଼ିବ। ଆମ ସହିତ ଏସ୍ପି ଆସୁଛନ୍ତି ଏବଂ ଆମ ତହସିଲଦାର ବି ଅଛନ୍ତି, ଆମେ ତୁରନ୍ତ ଖବର ପାଇକି ଆସୁଛୁ ଏବଂ ନିଶ୍ଚିତ ଭାବରେ ଆମେ ଯେତିକି ଆମର ପ୍ରଶାସନ ତରଫରୁ ଆମେ ଚିକିତ୍ସା ପାଇଁ ଯେତିକି ସାହାଯ୍ୟ ଦେବା କଥା, ରେଡ଼୍କ୍ରସ୍ ଯାହା ସାହାଯ୍ୟ ଦେବା କଥା, ମୁଖ୍ୟମନ୍ତ୍ରୀଙ୍କ ରିଲିଫ୍ ପାଣ୍ଠୁ ଆମେ ଯାହା ଦେବା କଥା ମଧ୍ୟ ତାକୁ ବ୍ୟବସ୍ଥା ଦୁଇଟା ବେଳେ ଆମେ ସେ ସାଇଡ଼୍ରେ ଥିଲୁ, ସାଇଡ଼୍ରେ ଆମେ ସେଇଟା ତାକୁ ପଛକୁ ଦେଖୁ, ହଠାତ୍ ଗାଡ଼ି ମୋଟର ବହୁତ ଆବାଜ ହେଲା, ଆମ୍ବୁଲାନ୍ସ ଆବାଜ ହେଲା, ବହୁତ କିଛି ଆବାଜ। ଆମେ ଭାବିଲୁ କ'ଣ ନର୍ମାଲି ହେଇଥିବ, ଯେତେବେଳେ ଆମେ ଶୁଣିଲୁ ଯେ ପ୍ରେସର୍ ପାଇପ୍ ଫାଟିଛି ଆଉ ବହୁତ ଜଣ ଆହତ ହେଇଛନ୍ତି, ସେଥିପାଇଁ ଏତେ ଆମ୍ବୁଲାନ୍ସ ଗଲା। ସେଇ ଟାଇମ୍ରେ ଆମେ ତା ଏପଟେ ଥାଉ, BAP-1 ବୋଲି ଦେଖାଇଲା, ଆମେ ପଛରେ ଥାଉ ଏ ଘଟଣାଟି ଆଗରେ। ଢେଙ୍କାନାଳ କଣ୍ଟାବଣିଆଠାରେ ଥିବା ଟାଟା ଷ୍ଟିଲ୍ BSL ପ୍ଲାଣ୍ଟରେ ଦୁର୍ଘଟଣା, 19 ଜଣ ଶ୍ରମିକ କର୍ମଚାରୀ ଗୁରୁତର ଆହତ ହୋଇଛନ୍ତି। ଆହତମାନଙ୍କୁ କଟକର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି, ସେ ଭିତରେ ଜଣେ ବରିଷ୍ଠ ଅଧିକାରୀ ଥିବା ମଧ୍ୟ ସୂଚନା ମିଳିଛି। ମଙ୍ଗଳବାର ଅପରାହ୍ନ ପ୍ରାୟ ଗୋଟାଏ ବେଳେ ମେରାମଣ୍ଡଳୀ ପାଖ କଣ୍ଟାବଣିଆଠାରେ ଟାଟା ଷ୍ଟିଲ୍ର ପାୱାର ପ୍ଲାଣ୍ଟରେ ନିରୀକ୍ଷଣ କାର୍ଯ୍ୟ ଚାଲିଥିବା ବେଳେ ହଠାତ୍
ବ୍ଲାଷ୍ଟ ଫର୍ନେସ୍ର ଷ୍ଟିମ୍ ପାଇପ୍ ଲାଇନ୍ଟି ଫାଟି ଯାଇଥିଲା। ତତଲା ବାଷ୍ପ ପଡ଼ି ଶ୍ରମିକ ଏବଂ କର୍ମଚାରୀମାନେ ଆହତ ହୋଇଥିଲେ। ପ୍ରଥମେ ଆହତମାନଙ୍କୁ ପ୍ଲାଣ୍ଟର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା କରାଯାଇଥିଲା। ଅବସ୍ଥା ଗୁରୁତର ଥିବାରୁ କମ୍ପାନୀ ଆମ୍ବୁଲାନ୍ସରେ ସମସ୍ତଙ୍କୁ କଟକକୁ ସ୍ଥାନାନ୍ତର କରାଯାଇଛି। ସମସ୍ତ ଆହତମାନଙ୍କୁ କଟକର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏହି ଘଟଣା ପରେ ମେରାମଣ୍ଡଳୀ ପ୍ଲାଣ୍ଟରେ ପହଞ୍ଚିଥିଲେ ଢେଙ୍କାନାଳ ଜିଲ୍ଲାପାଳ ସରୋଜ କୁମାର ସେଠୀ ଏବଂ ଏସ୍ପି ଜ୍ଞାନରଞ୍ଜନ ମହାପାତ୍ର। ଘଟଣାସ୍ଥଳରେ ଥିବା କମ୍ପାନୀର ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ। କେଉଁ ପରିସ୍ଥିତିରେ ଷ୍ଟିମ୍ ପାଇପ୍ଲାଇନ୍ ଫାଟିଲା ତା'ର ତଦନ୍ତ ଆରମ୍ଭ ହୋଇଛି। ଜିଲ୍ଲାପାଳ କହିଛନ୍ତି ଆହତଙ୍କ ଚିକିତ୍ସା ଜାରି ରହିଛି। 18 ଜଣଙ୍କ ଶରୀର ପୋଡ଼ିଯାଇଥିବା ବେଳେ ଜଣେ ହୃଦଘାତର ଶିକାର ହୋଇଥିବା ହସ୍ପିଟାଲ ପକ୍ଷରୁ ସୂଚନା ଦିଆଯାଇଛି। ପୋଡ଼ି ହୋଇଥିବା 18 ଜଣଙ୍କ ମଧ୍ୟରୁ ଜଣଙ୍କ ଅବସ୍ଥା ଅତ୍ୟନ୍ତ ଗୁରୁତର ଥିବାରୁ ତାଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଛି। 6 ଜଣଙ୍କ ଶରୀରର ଅଧିକାଂଶ ଭାଗ ପୋଡ଼ିଯାଇଛି। ସେମାନଙ୍କୁ ସେମି ଆଇସିୟୁରେ ରଖାଯାଇଛି। ଅନ୍ୟମାନଙ୍କୁ ଜରୁରୀକାଳୀନ ୱାର୍ଡରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଉଛି। ଚିକିତ୍ସା ପାଇଁ ମେଡିସିନ୍, ପ୍ଲାଷ୍ଟିକ୍ ସର୍ଜରୀ ବିଶେଷଜ୍ଞ ଡାକ୍ତର ନିୟୋଜିତ ହୋଇଛନ୍ତି। ଆବଶ୍ୟକ ମୁତାବକ ସମସ୍ତ ଚିକିତ୍ସା ସୁବିଧା ଯୋଗାଇ ଦିଆଯାଉଥିବା କହିଛନ୍ତି ହସ୍ପିଟାଲ କର୍ତ୍ତୃପକ୍ଷ। ସେପଟେ ହସ୍ପିଟାଲରେ ପହଞ୍ଚି ଚିକିତ୍ସାର ସ୍ଥିତି ଅନୁଧ୍ୟାନ କରିଛନ୍ତି କଟକ ଜିଲ୍ଲାପାଳ। ଟାଟା ଷ୍ଟିଲ୍ କର୍ତ୍ତୃପକ୍ଷ କହିଛନ୍ତି ଯେ କିଭଳି ଆହତଙ୍କୁ ଉତ୍ତମ ଚିକିତ୍ସା ମିଳିବ ତାହା ଉପରେ ଧ୍ୟାନ ଦିଆଯାଉଛି। ଆହତଙ୍କ ପରିବାର ସହିତ ଯୋଗାଯୋଗରେ ରହିଛନ୍ତି କମ୍ପାନୀ କର୍ତ୍ତୃପକ୍ଷ ଏବଂ ସେମାନଙ୍କୁ ସମସ୍ତ ସହାୟତା କରାଯାଉଛି। ଟାଟା ଷ୍ଟିଲ୍ ସବୁବେଳେ କର୍ମଚାରୀଙ୍କ ସୁରକ୍ଷାକୁ ପ୍ରାଥମିକତା ଦେଇଆସୁଛି। ଏହି ଅଘଟଣ ପରେ କମ୍ପାନୀକୁ ଅନେକ କିଛି ଶିଖିବା ପାଇଁ ମିଳିଛି। ଦୁର୍ଘଟଣା ପରବର୍ତ୍ତୀ ସ୍ଥିତି ଉପରେ ମଧ୍ୟ ନଜର ରଖାଯାଉଛି। ଦେଖନ୍ତୁ ଆମକୁ ଆଗ ଯାହା ରିପୋର୍ଟ ହେଉଛି 18 ଜଣଙ୍କର ଯେଉଁ ବ୍ଲାଷ୍ଟ ଫର୍ନେସ୍, ଯେଉଁ ଟାଟା ଷ୍ଟିଲ୍ ମେରାମଣ୍ଡଳରେ ବ୍ଲାଷ୍ଟ ଫର୍ନେସ୍ର ବ୍ଲାଷ୍ଟ ହେଲା ପରେ 18 ଜଣ ଗୁରୁତର ଆହତ ହୋଇଛନ୍ତି ଏବଂ ସେମାନଙ୍କୁ ତୁରନ୍ତ ଅଶ୍ୱିନୀ ହସ୍ପିଟାଲକୁ ଆମେ ସ୍ଥାନାନ୍ତରିତ କରାଯାଇଛି। ଟାଟା କର୍ତ୍ତୃପକ୍ଷ କରିଛନ୍ତି, ଆମେ ବର୍ତ୍ତମାନ ଯାଇ ଭିତରେ ଦେଖିବୁ କ'ଣ କ'ଣ ହେଇଛି, ସେ ଅନୁସାରେ ଆମେ ତୁରନ୍ତ ତା'ର ବ୍ୟବସ୍ଥା କରିବୁ। ନା ପ୍ରକୃତ ଘଟଣା କ'ଣ ହେଇଛି କ'ଣ ନାହିଁ ତା'ର ତଦନ୍ତ ହେବ, ତଦନ୍ତ ହେଲା ପରେ ଜଣାପଡ଼ିବ। ଆମ ସହିତ ଏସ୍ପି ଆସୁଛନ୍ତି ଏବଂ ଆମ ତହସିଲଦାର ବି ଅଛନ୍ତି, ଆମେ ତୁରନ୍ତ ଖବର ପାଇଁ ଆସୁଛୁ ଏବଂ ନିଶ୍ଚିତ ଭାବରେ ଆମେ ଯେତିକି ଆମର ପ୍ରଶାସନ ତରଫରୁ ଆମେ ଚିକିତ୍ସା ପାଇଁ ଯେତିକି ସାହାଯ୍ୟ ଦେବା କଥା, ରେଡ୍କ୍ରସ୍ ଯାହା ସାହାଯ୍ୟ ଦେବା କଥା, ମୁଖ୍ୟମନ୍ତ୍ରୀଙ୍କ ରିଲିଫ୍ ପାଣ୍ଠୁ ଆମେ ଯାହା ଦେବା କଥା ମଧ୍ୟ ତାକୁ ବ୍ୟବସ୍ଥା ହଠାତ୍ ଗାଡ଼ି ମୋଟର ବହୁତ ଆବାଜ ହେଲା, ଆମ୍ବୁଲାନ୍ସ ଆବାଜ ହେଲା, ବହୁତ କିଛି ଆବାଜ, ଆମେ ଭାବିଲୁ କ'ଣ ନର୍ମାଲି ହେଇଥିବ। ଯେତେବେଳେ ଆମେ ଶୁଣିଲୁ ଯେ ପ୍ରେସର ପାଇପ୍ ଫାଟିଛି ଆଉ ବହୁତ ଜଣ ଆହତ ହେଇଛନ୍ତି, ସେଥିପାଇଁ ଏତେ ଆମ୍ବୁଲାନ୍ସ ଗଲା। ସେଇ ଟାଇମ୍ରେ ଆମେ ତା ଏପଟେ ଥାଉ, BAPP1 ବୋଲି ଆମେ ପଛରେ ଥାଉ, ଏ ଘଟଣାଟି ଆଗରେ। ଢେଙ୍କାନାଳ କଣ୍ଟାବଣିଆଠାରେ ଥିବା ଟାଟା ଷ୍ଟିଲ୍ BSL ପ୍ଲାଣ୍ଟରେ ଦୁର୍ଘଟଣା। 19 ଜଣ ଶ୍ରମିକ କର୍ମଚାରୀ ଗୁରୁତର ଆହତ ହୋଇଛନ୍ତି। ଆହତମାନଙ୍କୁ କଟକର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେ ଭିତରେ ଜଣେ ବରିଷ୍ଠ ଅଧିକାରୀ ଥିବା ମଧ୍ୟ ସୂଚନା ମିଳିଛି। ମଙ୍ଗଳବାର ଅପରାହ୍ନ ପ୍ରାୟ ଗୋଟାଏ ବେଳେ ମେରାମଣ୍ଡଳୀ ପାଖ କଣ୍ଟାବଣିଆଠାରେ ଟାଟା ଷ୍ଟିଲ୍ର ପାୱାର ପ୍ଲାଣ୍ଟରେ ନିରୀକ୍ଷଣ କାର୍ଯ୍ୟ ଚାଲିଥିବା ବେଳେ ହଠାତ୍ ବ୍ଲାଷ୍ଟ ଫର୍ନେସ୍ର ଷ୍ଟିମ୍ ପାଇପ୍ ଲାଇନ୍ଟି ଫାଟି ଯାଇଥିଲା। ତତଲା ବାଷ୍ପ ପଡ଼ି ଶ୍ରମିକ ଏବଂ କର୍ମଚାରୀମାନେ ଆହତ ହୋଇଥିଲେ। ପ୍ରଥମେ ଆହତମାନଙ୍କୁ ପ୍ଲାଣ୍ଟର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା କରାଯାଇଥିଲା। ଅବସ୍ଥା ଗୁରୁତର ଥିବାରୁ କମ୍ପାନୀ ଆମ୍ବୁଲାନ୍ସରେ ସମସ୍ତଙ୍କୁ କଟକକୁ ସ୍ଥାନାନ୍ତର କରାଯାଇଛି। ସମସ୍ତ ଆହତମାନଙ୍କୁ କଟକର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏହି ଘଟଣା ପରେ ମେରାମଣ୍ଡଳୀ ପ୍ଲାଣ୍ଟରେ ପହଞ୍ଚିଥିଲେ ଢେଙ୍କାନାଳ ଜିଲ୍ଲାପାଳ ସରୋଜ କୁମାର ସେଠୀ ଏବଂ ଏସ୍ପି ଜ୍ଞାନରଞ୍ଜନ ମହାପାତ୍ର। ଘଟଣାସ୍ଥଳରେ ଥିବା କମ୍ପାନୀର ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ। କେଉଁ ପରିସ୍ଥିତିରେ ଷ୍ଟିମ୍ ପାଇପ୍ଲାଇନ୍ ଫାଟିଲା ତା'ର ତଦନ୍ତ ଆରମ୍ଭ ହୋଇଛି। ଜିଲ୍ଲାପାଳ କହିଛନ୍ତି ଆହତଙ୍କ ଚିକିତ୍ସା ଜାରି ରହିଛି। 18 ଜଣଙ୍କ ଶରୀର ପୋଡ଼ିଯାଇଥିବା ବେଳେ ଜଣେ ହୃଦଘାତର ଶିକାର ହୋଇଥିବା ହସ୍ପିଟାଲ ପକ୍ଷରୁ ସୂଚନା ଦିଆଯାଇଛି। ପୋଡ଼ି ହୋଇଥିବା 18 ଜଣଙ୍କ ମଧ୍ୟରୁ ଜଣଙ୍କ ଅବସ୍ଥା ଅତ୍ୟନ୍ତ ଗୁରୁତର ଥିବାରୁ ତାଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଛି। 6 ଜଣଙ୍କ ଶରୀରର ଅଧିକାଂଶ ଭାଗ ପୋଡ଼ିଯାଇଛି, ସେମାନଙ୍କୁ ସେମି ଆଇସିୟୁରେ ରଖାଯାଇଛି। ଅନ୍ୟମାନଙ୍କୁ ଜରୁରୀକାଳୀନ ୱାର୍ଡରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଉଛି। ଚିକିତ୍ସା ପାଇଁ ମେଡିସିନ୍, ପ୍ଲାଷ୍ଟିକ୍ ସର୍ଜରୀ ବିଶେଷଜ୍ଞ ଡାକ୍ତର ନିୟୋଜିତ ହୋଇଛନ୍ତି। ଆବଶ୍ୟକ ମୁତାବକ ସମସ୍ତ ଚିକିତ୍ସା ସୁବିଧା ଯୋଗାଇ ଦିଆଯାଉଥିବା କହିଛନ୍ତି ହସ୍ପିଟାଲ କର୍ତ୍ତୃପକ୍ଷ। ସେପଟେ ହସ୍ପିଟାଲରେ ପହଞ୍ଚି ଚିକିତ୍ସାର ସ୍ଥିତି ଅନୁଧ୍ୟାନ କରିଛନ୍ତି କଟକ ଜିଲ୍ଲାପାଳ। ଟାଟା ଷ୍ଟିଲ୍ କର୍ତ୍ତୃପକ୍ଷ କହିଛନ୍ତି ଯେ କିଭଳି ଆହତଙ୍କୁ ଉତ୍ତମ ଚିକିତ୍ସା ମିଳିବ ତାହା ଉପରେ ଧ୍ୟାନ ଦିଆଯାଉଛି। ଆହତଙ୍କ ପରିବାର ସହିତ ଯୋଗାଯୋଗରେ ରହିଛନ୍ତି କମ୍ପାନୀ କର୍ତ୍ତୃପକ୍ଷ ଏବଂ ସେମାନଙ୍କୁ ସମସ୍ତ ସହାୟତା କରାଯାଉଛି। ଟାଟା ଷ୍ଟିଲ୍ ସବୁବେଳେ କର୍ମଚାରୀଙ୍କ ସୁରକ୍ଷାକୁ ପ୍ରାଥମିକତା ଦେଇଆସୁଛି। ଏହି ଅଘଟଣ ପରେ କମ୍ପାନୀକୁ ଅନେକ କିଛି ଶିଖିବା ପାଇଁ ମିଳିଛି। ଦୁର୍ଘଟଣା ପରବର୍ତ୍ତୀ ସ୍ଥିତି ଉପରେ ମଧ୍ୟ ନଜର ରଖାଯାଉଛି।
ଆମକୁ ପାଖରେ ରିପୋର୍ଟ ହେଉଛି 8 ଜଣଙ୍କର ଯୋଉ ବ୍ଲାଷ୍ଟ ଫର୍ନେସ୍ ଯୋଉ ଟାଟା ଷ୍ଟିଲ୍ ମେରାମେଣ୍ଟ ରୋଡ଼ରେ ବ୍ଲାଷ୍ଟ ଫର୍ନେସ୍ ବ୍ଲାଷ୍ଟ ହେଲା ପରେ 8 ଜଣ ଗୁରୁତର ଆହତ ହୋଇଛନ୍ତି ଏବଂ ସେମାନଙ୍କୁ ତୁରନ୍ତ ଅଶ୍ୱିନୀ ହସ୍ପିଟାଲକୁ ଆମେ ସ୍ଥାନାନ୍ତରିତ କରାଯାଇଛି। ଟାଟା କର୍ତ୍ତୃପକ୍ଷ କରିଛନ୍ତି, ବର୍ତ୍ତମାନ ଯାଇ ଭିତରେ ଦେଖିବୁ କ'ଣ କ'ଣ ହେଇଛି, ସେ ଅନୁସାରେ ଆମେ ତୁରନ୍ତ ତାର ବ୍ୟବସ୍ଥା କରିବୁ। ନା ପ୍ରକୃତ ଘଟଣା କ'ଣ ହେଇଛି କ'ଣ ନାହିଁ ତାର ତଦନ୍ତ ହେବ, ତଦନ୍ତ ହେଲା ପରେ ଜଣାପଡ଼ିବ। ଆମ ସହିତ ଏସ୍ପି ଆସୁଛନ୍ତି ଏବଂ ଆମର ତହସିଲଦାର ବି ଅଛନ୍ତି, ଆମେ ତୁରନ୍ତ ଖବର ପାଇକି ଆସୁଛୁ ଏବଂ ନିଶ୍ଚିତ ଭାବରେ ଆମେ ଯେତିକି ଆମର ପ୍ରଶାସନ ତରଫରୁ ଆମେ ଚିକିତ୍ସା ପାଇଁ ଯେତିକି ସାହାଯ୍ୟ ଦେବା କଥା, ରେଡ଼୍କ୍ରସ୍ ଯାହା ସାହାଯ୍ୟ ଦେବା କଥା, ମୁଖ୍ୟମନ୍ତ୍ରୀଙ୍କ ରିଲିଫ୍ ପାଣ୍ଠୁ ଆମେ ଯାହା ଦେବା କଥା ମଧ୍ୟ ତାକୁ ଦୁଇଟା ବେଳେ ଆମେ ସେ ସାଇଡ଼ରେ ଥିଲୁ, ସାଇଡ଼ ମାନେ ସେଇଟା ତାକୁ ପଛକୁ ଦେଖି ହଠାତ୍ ଗାଡ଼ି ମୋଟର ବହୁତ ଆବାଜ ହେଲା, ଆମ୍ବୁଲାନ୍ସ ଆବାଜ ହେଲା, ବହୁତ କିଛି ଆବାଜ। ଆମେ ଭାବିଲୁ କ'ଣ ନର୍ମାଲି ହେଇଥିବ, ଯେତେବେଳେ ଆମେ ଶୁଣିଲୁ ଯେ ପ୍ରେସର ପାଇପ୍ ଫାଟିଛି ଆଉ ବହୁତ ଜଣ ଆହତ ହେଇଛନ୍ତି, ସେଥିପାଇଁ ଏତେ ଆମ୍ବୁଲାନ୍ସ ଗଲା। ସେଇ ଟାଇମ୍ରେ ଆମେ ତା ଏପଟେ ଥାଉ, BP1 ବୋଲି ଦେଖା, ଆମେ ପଛରେ ଏତେ ଘଟଣାଟି ଆଗରେ। ଢେଙ୍କାନାଳ କଣ୍ଟାବଣିଆଠାରେ ଥିବା ଟାଟା ଷ୍ଟିଲ୍ BSL ପ୍ଲାଣ୍ଟରେ ଦୁର୍ଘଟଣା, 19 ଜଣ ଶ୍ରମିକ କର୍ମଚାରୀ ଗୁରୁତର ଆହତ ହୋଇଛନ୍ତି। ଆହତମାନଙ୍କୁ କଟକର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି, ସେ ଭିତରେ ଜଣେ ବରିଷ୍ଠ ଅଧିକାରୀ ଥିବା ମଧ୍ୟ ସୂଚନା ମିଳିଛି। ମଙ୍ଗଳବାର ଅପରାହ୍ନ ପ୍ରାୟ ଗୋଟାଏ ବେଳେ ମେରାମଣ୍ଡଳୀ ପାଖ କଣ୍ଟାବଣିଆଠାରେ ଟାଟା ଷ୍ଟିଲ୍ର ପାୱାର ପ୍ଲାଣ୍ଟରେ ନିରୀକ୍ଷଣ କାର୍ଯ୍ୟ ଚାଲିଥିବା ବେଳେ ହଠାତ୍ ବ୍ଲାଷ୍ଟ ଫର୍ନେସ୍ର ଷ୍ଟିମ୍ ପାଇପ୍ ଲାଇନ୍ଟି ଫାଟି ଯାଇଥିଲା, ତତଲା ବାଷ୍ପ ପଡ଼ି ଶ୍ରମିକ ଏବଂ କର୍ମଚାରୀମାନେ ଆହତ ହୋଇଥିଲେ। ପ୍ରଥମେ ଆହତମାନଙ୍କୁ ପ୍ଲାଣ୍ଟର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା କରାଯାଇଥିଲା, ଅବସ୍ଥା ଗୁରୁତର ଥିବାରୁ କମ୍ପାନୀ ଆମ୍ବୁଲାନ୍ସରେ ସମସ୍ତଙ୍କୁ କଟକକୁ ସ୍ଥାନାନ୍ତର କରାଯାଇଛି। ସମସ୍ତ ଆହତମାନଙ୍କୁ କଟକର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏହି ଘଟଣା ପରେ ମେରାମଣ୍ଡଳୀ ପ୍ଲାଣ୍ଟରେ ପହଞ୍ଚିଥିଲେ ଢେଙ୍କାନାଳ ଜିଲ୍ଲାପାଳ ସରୋଜ କୁମାର ସେଠୀ ଏବଂ ଏସ୍ପି ଜ୍ଞାନରଞ୍ଜନ ମହାପାତ୍ର, ଘଟଣାସ୍ଥଳରେ ଥିବା କମ୍ପାନୀର ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ। କେଉଁ ପରିସ୍ଥିତିରେ ଷ୍ଟିମ୍ ପାଇପ୍ଲାଇନ୍ ଫାଟିଲା ତା'ର ତଦନ୍ତ ଆରମ୍ଭ ହୋଇଛି। ଜିଲ୍ଲାପାଳ କହିଛନ୍ତି ଆହତଙ୍କ ଚିକିତ୍ସା ଜାରି ରହିଛି, 18 ଜଣଙ୍କ ଶରୀର ପୋଡ଼ି ଯାଇଥିବା ବେଳେ ଜଣେ ହୃଦଘାତର ଶିକାର ହୋଇଥିବା ହସ୍ପିଟାଲ ପକ୍ଷରୁ ସୂଚନା ଦିଆଯାଇଛି। ପୋଡ଼ି ହୋଇଥିବା 18 ଜଣଙ୍କ ମଧ୍ୟରୁ ଜଣଙ୍କ ଅବସ୍ଥା ଅତ୍ୟନ୍ତ ଗୁରୁତର ଥିବାରୁ ତାଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଛି। 6 ଜଣଙ୍କ ଶରୀରର ଅଧିକାଂଶ ଭାଗ ପୋଡ଼ିଯାଇଛି, ସେମାନଙ୍କୁ ସେମି ଆଇସିୟୁରେ ରଖାଯାଇଛି। ଅନ୍ୟମାନଙ୍କୁ ଜରୁରୀକାଳୀନ ୱାର୍ଡରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଉଛି। ଚିକିତ୍ସା ପାଇଁ ମେଡିସିନ୍, ପ୍ଲାଷ୍ଟିକ୍ ସର୍ଜରୀ ବିଶେଷଜ୍ଞ ଡାକ୍ତର ନିୟୋଜିତ ହୋଇଛନ୍ତି। ଆବଶ୍ୟକ ମୁତାବକ ସମସ୍ତ ଚିକିତ୍ସା ସୁବିଧା ଯୋଗାଇ ଦିଆଯାଉଥିବା କହିଛନ୍ତି ହସ୍ପିଟାଲ କର୍ତ୍ତୃପକ୍ଷ। ସେପଟେ ହସ୍ପିଟାଲରେ ପହଞ୍ଚି ଚିକିତ୍ସାର ସ୍ଥିତି ଅନୁଧ୍ୟାନ କରିଛନ୍ତି କଟକ ଜିଲ୍ଲାପାଳ। ଟାଟା ଷ୍ଟିଲ୍ କର୍ତ୍ତୃପକ୍ଷ କହିଛନ୍ତି ଯେ କିଭଳି ଆହତଙ୍କୁ ଉତ୍ତମ ଚିକିତ୍ସା ମିଳିବ ତାହା ଉପରେ ଧ୍ୟାନ ଦିଆଯାଉଛି। ଆହତଙ୍କ ପରିବାର ସହିତ ଯୋଗାଯୋଗରେ ରହିଛନ୍ତି କମ୍ପାନୀ କର୍ତ୍ତୃପକ୍ଷ ଏବଂ ସେମାନଙ୍କୁ ସମସ୍ତ ସହାୟତା କରାଯାଉଛି। ଟାଟା ଷ୍ଟିଲ୍ ସବୁବେଳେ କର୍ମଚାରୀଙ୍କ ସୁରକ୍ଷାକୁ ପ୍ରାଥମିକତା ଦେଇଆସୁଛି। ଏହି ଅଘଟଣ ପରେ କମ୍ପାନୀକୁ ଅନେକ କିଛି ଶିଖିବା ପାଇଁ ମିଳିଛି, ଦୁର୍ଘଟଣା ପରବର୍ତ୍ତୀ ସ୍ଥିତି ଉପରେ ମଧ୍ୟ ନଜର ରଖାଯାଉଛି। ଆମକୁ ପାଖରେ ରିପୋର୍ଟ ହେଉଛି 8 ଜଣଙ୍କର ଯୋଉ ବ୍ଲାଷ୍ଟ ଫର୍ନେସ୍ ଯୋଉ ଟାଟା ଷ୍ଟିଲ୍ ମେରାମଣ୍ଡ ରୋଡ଼ରେ ବ୍ଲାଷ୍ଟ ଫର୍ନେସ୍ର ବ୍ଲାଷ୍ଟ ହେଲା ପରେ 8 ଜଣ ଗୁରୁତର ଆହତ ହୋଇଛନ୍ତି ଏବଂ ସେମାନଙ୍କୁ ତୁରନ୍ତ ଅଶ୍ୱିନୀ ହସ୍ପିଟାଲକୁ ଆମେ ସ୍ଥାନାନ୍ତରିତ କରାଯାଇଛି। ଟାଟା କର୍ତ୍ତୃପକ୍ଷ କରିଛନ୍ତି, ଆମେ ବର୍ତ୍ତମାନ ଯାଇ ଭିତରେ ଦେଖିବୁ କ'ଣ କ'ଣ ହେଇଛି, ସେ ଅନୁସାରେ ଆମେ ତୁରନ୍ତ ତାର ବ୍ୟବସ୍ଥା କରିବୁ। ନା ପ୍ରକୃତ ଘଟଣା କ'ଣ ହେଇଛି କ'ଣ ନାହିଁ ତାର ତଦନ୍ତ ହେବ, ତଦନ୍ତ ହେଲା ପରେ ଜଣାପଡ଼ିବ। ଆମ ସହିତ ଏସ୍ପି ଆସୁଛନ୍ତି ଏବଂ ଆମର ତହସିଲଦାର ବି ଅଛନ୍ତି, ଆମେ ତୁରନ୍ତ ଖବର ପାଇକି ଆସୁଛୁ ଏବଂ ନିଶ୍ଚିତ ଭାବରେ ଆମେ ଯେତିକି ଆମର ପ୍ରଶାସନ ତରଫରୁ ଆମେ ଚିକିତ୍ସା ପାଇଁ ଯେତିକି ସାହାଯ୍ୟ ଦେବା କଥା, ରେଡ଼୍କ୍ରସ୍ ଯାହା ସାହାଯ୍ୟ ଦେବା କଥା, ମୁଖ୍ୟମନ୍ତ୍ରୀଙ୍କ ରିଲିଫ୍ ପାଣ୍ଠୁ ଆମେ ଯାହା ଦେବା କଥା ମଧ୍ୟ ତାକୁ ଦୁଇଟା ବେଳେ ଆମେ ସେ ସାଇଡ଼ରେ ଥିଲୁ, ସାଇଡ଼ ମାନେ ସେଇଟା ତାକୁ ପଛକୁ ଦେଖି ହଠାତ୍ ଗାଡ଼ି ମୋଟର ବହୁତ ଆବାଜ ହେଲା, ଆମ୍ବୁଲାନ୍ସ ଆବାଜ ହେଲା, ବହୁତ କିଛି ଆବାଜ। ଆମେ ଭାବିଲୁ କ'ଣ ନର୍ମାଲି ହେଇଥିବ, ଯେତେବେଳେ ଆମେ ଶୁଣିଲୁ ଯେ ପ୍ରେସର ପାଇପ୍ ଫାଟିଛି ଆଉ ବହୁତ ଜଣ ଆହତ ହେଇଛନ୍ତି, ସେଥିପାଇଁ ଏତେ ଆମ୍ବୁଲାନ୍ସ ଗଲା। ସେଇ ଟାଇମ୍ରେ ଆମେ ତା ଏପଟେ ଥାଉ, BP1 ବୋଲି ଦେଖା, ଆମେ ପଛରେ ଥାଉ, ଏତେ ଘଟଣାଟି ଆଗରେ। ଟାଟା ଷ୍ଟିଲ୍ BSL ପ୍ଲାଣ୍ଟରେ ଦୁର୍ଘଟଣା, 19 ଜଣ ଶ୍ରମିକ କର୍ମଚାରୀ ଗୁରୁତର ଆହତ ହୋଇଛନ୍ତି। ଆହତମାନଙ୍କୁ କଟକର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି, ସେ ଭିତରେ ଜଣେ ବରିଷ୍ଠ ଅଧିକାରୀ ଥିବା ମଧ୍ୟ ସୂଚନା ମିଳିଛି। ମଙ୍ଗଳବାର ଅପରାହ୍ନ ପ୍ରାୟ ଗୋଟାଏ ବେଳେ ମେରାମଣ୍ଡଳୀ ପାଖ କଣ୍ଟାବଣିଆଠାରେ ଟାଟା ଷ୍ଟିଲ୍ର ପାୱାର ପ୍ଲାଣ୍ଟରେ ନିରୀକ୍ଷଣ କାର୍ଯ୍ୟ ଚାଲିଥିବା ବେଳେ ହଠାତ୍
ବ୍ଲାଷ୍ଟ ଫର୍ନେସ୍ର ଷ୍ଟିମ୍ ପାଇପ୍ ଲାଇନ୍ଟି ଫାଟି ଯାଇଥିଲା। ତତଲା ବାଷ୍ପ ପଡ଼ି ଶ୍ରମିକ ଏବଂ କର୍ମଚାରୀମାନେ ଆହତ ହୋଇଥିଲେ। ପ୍ରଥମେ ଆହତମାନଙ୍କୁ ପ୍ଲାଣ୍ଟର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା କରାଯାଇଥିଲା। ଅବସ୍ଥା ଗୁରୁତର ଥିବାରୁ କମ୍ପାନୀ ଆମ୍ବୁଲାନ୍ସରେ ସମସ୍ତଙ୍କୁ କଟକକୁ ସ୍ଥାନାନ୍ତର କରାଯାଇଛି। ସମସ୍ତ ଆହତମାନଙ୍କୁ କଟକର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏହି ଘଟଣା ପରେ ମେରାମଣ୍ଡଳୀ ପ୍ଲାଣ୍ଟରେ ପହଞ୍ଚିଥିଲେ ଢେଙ୍କାନାଳ ଜିଲ୍ଲାପାଳ ସରୋଜ କୁମାର ସେଠୀ ଏବଂ ଏସ୍ପି ଜ୍ଞାନରଞ୍ଜନ ମହାପାତ୍ର। ଘଟଣାସ୍ଥଳରେ ଥିବା କମ୍ପାନୀର ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ। କେଉଁ ପରିସ୍ଥିତିରେ ଷ୍ଟିମ୍ ପାଇପ୍ଲାଇନ୍ ଫାଟିଲା ତା'ର ତଦନ୍ତ ଆରମ୍ଭ ହୋଇଛି। ଜିଲ୍ଲାପାଳ କହିଛନ୍ତି ଆହତଙ୍କ ଚିକିତ୍ସା ଜାରି ରହିଛି। 18 ଜଣଙ୍କ ଶରୀର ପୋଡ଼ି ଯାଇଥିବା ବେଳେ ଜଣେ ହୃଦଘାତର ଶିକାର ହୋଇଥିବା ହସ୍ପିଟାଲ ପକ୍ଷରୁ ସୂଚନା ଦିଆଯାଇଛି। ପୋଡ଼ି ହୋଇଥିବା 18 ଜଣଙ୍କ ମଧ୍ୟରୁ ଜଣଙ୍କ ଅବସ୍ଥା ଅତ୍ୟନ୍ତ ଗୁରୁତର ଥିବାରୁ ତାଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଛି। 6 ଜଣଙ୍କ ଶରୀରର ଅଧିକାଂଶ ଭାଗ ପୋଡ଼ି ଯାଇଛି। ସେମାନଙ୍କୁ ସେମି ଆଇସିୟୁରେ ରଖାଯାଇଛି। ଅନ୍ୟମାନଙ୍କୁ ଜରୁରୀକାଳୀନ ୱାର୍ଡରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଉଛି। ଚିକିତ୍ସା ପାଇଁ ମେଡିସିନ୍, ପ୍ଲାଷ୍ଟିକ୍ ସର୍ଜରୀ ବିଶେଷଜ୍ଞ ଡାକ୍ତର ନିୟୋଜିତ ହୋଇଛନ୍ତି। ଆବଶ୍ୟକ ମୁତାବକ ସମସ୍ତ ଚିକିତ୍ସା ସୁବିଧା ଯୋଗାଇ ଦିଆଯାଉଥିବା କହିଛନ୍ତି ହସ୍ପିଟାଲ କର୍ତ୍ତୃପକ୍ଷ। ସେପଟେ ହସ୍ପିଟାଲରେ ପହଞ୍ଚି ଚିକିତ୍ସାର ସ୍ଥିତି ଅନୁଧ୍ୟାନ କରିଛନ୍ତି କଟକ ଜିଲ୍ଲାପାଳ। ଟାଟା ଷ୍ଟିଲ୍ କର୍ତ୍ତୃପକ୍ଷ କହିଛନ୍ତି ଯେ କିଭଳି ଆହତଙ୍କୁ ଉତ୍ତମ ଚିକିତ୍ସା ମିଳିବ ତାହା ଉପରେ ଧ୍ୟାନ ଦିଆଯାଉଛି। ଆହତଙ୍କ ପରିବାର ସହିତ ଯୋଗାଯୋଗରେ ରହିଛନ୍ତି କମ୍ପାନୀ କର୍ତ୍ତୃପକ୍ଷ ଏବଂ ସେମାନଙ୍କୁ ସମସ୍ତ ସହାୟତା କରାଯାଉଛି। ଟାଟା ଷ୍ଟିଲ୍ ସବୁବେଳେ କର୍ମଚାରୀଙ୍କ ସୁରକ୍ଷାକୁ ପ୍ରାଥମିକତା ଦେଇଆସୁଛି। ଏହି ଅଘଟଣ ପରେ କମ୍ପାନୀକୁ ଅନେକ କିଛି ଶିଖିବା ପାଇଁ ମିଳିଛି। ଦୁର୍ଘଟଣା ପରବର୍ତ୍ତୀ ସ୍ଥିତି ଉପରେ ମଧ୍ୟ ନଜର ରଖାଯାଇଛି। ଦେଖନ୍ତୁ ଆମକୁ ପାଖରେ ଯେଉଁ ରିପୋର୍ଟ ହେଉଛି 18 ଜଣଙ୍କର ଯେଉଁ ବ୍ଲାଷ୍ଟ ଫର୍ନେସ୍, ଯେଉଁ ଟାଟା ଷ୍ଟିଲ୍ ମେରାମଣ୍ଡଳୀରେ ବ୍ଲାଷ୍ଟ ଫର୍ନେସ୍ର ବ୍ଲାଷ୍ଟ ହେଲା ପରେ 18 ଜଣ ଗୁରୁତର ଆହତ ହୋଇଛନ୍ତି ଏବଂ ସେମାନଙ୍କୁ ତୁରନ୍ତ ଅଶ୍ୱିନୀ ହସ୍ପିଟାଲକୁ ଆମେ ସ୍ଥାନାନ୍ତରିତ କରାଯାଇଛି। ଟାଟା କର୍ତ୍ତୃପକ୍ଷ କରିଛନ୍ତି, ଆମେ ବର୍ତ୍ତମାନ ଯାଇ ଭିତରେ ଦେଖିବୁ କ'ଣ କ'ଣ ହେଇଛି, ସେ ଅନୁସାରେ ଆମେ ତୁରନ୍ତ ତା'ର ବ୍ୟବସ୍ଥା କରିବୁ। ନା ପ୍ରକୃତ ଘଟଣା କ'ଣ ହେଇଛି କ'ଣ ନାହିଁ ତା'ର ତଦନ୍ତ ହେବ, ତଦନ୍ତ ହେଲା ପରେ ଜଣାପଡ଼ିବ। ଆମ ସହିତ ଏସ୍ପି ଆସୁଛନ୍ତି ଏବଂ ଆମର ତହସିଲଦାର ବି ଅଛନ୍ତି, ଆମେ ତୁରନ୍ତ ଖବର ପାଇକି ଆସୁଛୁ ଏବଂ ନିଶ୍ଚିତ ଭାବରେ ଆମେ ଯେତିକି ଆମର ପ୍ରଶାସନ ତରଫରୁ ଆମେ ଚିକିତ୍ସା ପାଇଁ ଯେତିକି ସାହାଯ୍ୟ ଦେବା କଥା, ରେଡ୍କ୍ରସ୍ ଯାହା ସାହାଯ୍ୟ ଦେବା କଥା, ମୁଖ୍ୟମନ୍ତ୍ରୀଙ୍କ ରିଲିଫ୍ ପାଣ୍ଠୁ ଆମେ ଯାହା ଦେବା କଥା ମଧ୍ୟ ତାକୁ କଥା। ହଠାତ୍ ଗାଡ଼ି ମୋଟର ବହୁତ ଆବାଜ ହେଲା, ଆମ୍ବୁଲାନ୍ସ ଆବାଜ ହେଲା, ବହୁତ କିଛି ଆବାଜ। ଆମେ ଭାବିଲୁ କ'ଣ ନର୍ମାଲି ହେଇଥିବ, ଯେତେବେଳେ ଆମେ ଶୁଣିଲୁ ଯେ ପ୍ରେସର ପାଇପ୍ ଫାଟିଛି ଆଉ ବହୁତ ଜଣ ଆହତ ହେଇଛନ୍ତି, ସେଥିପାଇଁ ଏତେ ଆମ୍ବୁଲାନ୍ସ ଗଲା। ସେଇ ଟାଇମ୍ରେ ଆମେ ତା ଏପଟେ ଥାଉ, BP1 ବୋଲି ଆମେ ପଛରେ ଥାଉ, ଏ ଘଟଣାଟି ଆଗରେ। ଢେଙ୍କାନାଳ କଣ୍ଟାବଣିଆଠାରେ ଥିବା ଟାଟା ଷ୍ଟିଲ୍ BSL ପ୍ଲାଣ୍ଟରେ ଦୁର୍ଘଟଣା। 19 ଜଣ ଶ୍ରମିକ କର୍ମଚାରୀ ଗୁରୁତର ଆହତ ହୋଇଛନ୍ତି। ଆହତମାନଙ୍କୁ କଟକର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେ ଭିତରେ ଜଣେ ବରିଷ୍ଠ ଅଧିକାରୀ ଥିବା ମଧ୍ୟ ସୂଚନା ମିଳିଛି। ମଙ୍ଗଳବାର ଅପରାହ୍ନ ପ୍ରାୟ ଗୋଟାଏ ବେଳେ ମେରାମଣ୍ଡଳୀ ପାଖ କଣ୍ଟାବଣିଆଠାରେ ଟାଟା ଷ୍ଟିଲ୍ର ପାୱାର ପ୍ଲାଣ୍ଟରେ ନିରୀକ୍ଷଣ କାର୍ଯ୍ୟ ଚାଲିଥିବା ବେଳେ ହଠାତ୍ ବ୍ଲାଷ୍ଟ ଫର୍ନେସ୍ର ଷ୍ଟିମ୍ ପାଇପ୍ ଲାଇନ୍ଟି ଫାଟି ଯାଇଥିଲା। ତତଲା ବାଷ୍ପ ପଡ଼ି ଶ୍ରମିକ ଏବଂ କର୍ମଚାରୀମାନେ ଆହତ ହୋଇଥିଲେ। ପ୍ରଥମେ ଆହତମାନଙ୍କୁ ପ୍ଲାଣ୍ଟର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା କରାଯାଇଥିଲା। ଅବସ୍ଥା ଗୁରୁତର ଥିବାରୁ କମ୍ପାନୀ ଆମ୍ବୁଲାନ୍ସରେ ସମସ୍ତଙ୍କୁ କଟକକୁ ସ୍ଥାନାନ୍ତର କରାଯାଇଛି। ସମସ୍ତ ଆହତମାନଙ୍କୁ କଟକର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏହି ଘଟଣା ପରେ ମେରାମଣ୍ଡଳୀ ପ୍ଲାଣ୍ଟରେ ପହଞ୍ଚିଥିଲେ ଢେଙ୍କାନାଳ ଜିଲ୍ଲାପାଳ ସରୋଜ କୁମାର ସେଠୀ ଏବଂ ଏସ୍ପି ଜ୍ଞାନରଞ୍ଜନ ମହାପାତ୍ର। ଘଟଣାସ୍ଥଳରେ ଥିବା କମ୍ପାନୀର ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ। କେଉଁ ପରିସ୍ଥିତିରେ ଷ୍ଟିମ୍ ପାଇପ୍ଲାଇନ୍ ଫାଟିଲା ତା'ର ତଦନ୍ତ ଆରମ୍ଭ ହୋଇଛି। ଜିଲ୍ଲାପାଳ କହିଛନ୍ତି ଆହତଙ୍କ ଚିକିତ୍ସା ଜାରି ରହିଛି। 18 ଜଣଙ୍କ ଶରୀର ପୋଡ଼ି ଯାଇଥିବା ବେଳେ ଜଣେ ହୃଦଘାତର ଶିକାର ହୋଇଥିବା ହସ୍ପିଟାଲ ପକ୍ଷରୁ ସୂଚନା ଦିଆଯାଇଛି। ପୋଡ଼ି ହୋଇଥିବା 18 ଜଣଙ୍କ ମଧ୍ୟରୁ ଜଣଙ୍କ ଅବସ୍ଥା ଅତ୍ୟନ୍ତ ଗୁରୁତର ଥିବାରୁ ତାଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଛି। 6 ଜଣଙ୍କ ଶରୀରର ଅଧିକାଂଶ ଭାଗ ପୋଡ଼ି ଯାଇଛି। ସେମାନଙ୍କୁ ସେମି ଆଇସିୟୁରେ ରଖାଯାଇଛି। ଅନ୍ୟମାନଙ୍କୁ ଜରୁରୀକାଳୀନ ୱାର୍ଡରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଉଛି। ଚିକିତ୍ସା ପାଇଁ ମେଡିସିନ୍, ପ୍ଲାଷ୍ଟିକ୍ ସର୍ଜରୀ ବିଶେଷଜ୍ଞ ଡାକ୍ତର ନିୟୋଜିତ ହୋଇଛନ୍ତି। ଆବଶ୍ୟକ ମୁତାବକ ସମସ୍ତ ଚିକିତ୍ସା ସୁବିଧା ଯୋଗାଇ ଦିଆଯାଉଥିବା କହିଛନ୍ତି ହସ୍ପିଟାଲ କର୍ତ୍ତୃପକ୍ଷ। ସେପଟେ ହସ୍ପିଟାଲରେ ପହଞ୍ଚି ଚିକିତ୍ସାର ସ୍ଥିତି ଅନୁଧ୍ୟାନ କରିଛନ୍ତି କଟକ ଜିଲ୍ଲାପାଳ। ଟାଟା ଷ୍ଟିଲ୍ କର୍ତ୍ତୃପକ୍ଷ କହିଛନ୍ତି ଯେ କିଭଳି ଆହତଙ୍କୁ ଉତ୍ତମ ଚିକିତ୍ସା ମିଳିବ ତାହା ଉପରେ ଧ୍ୟାନ ଦିଆଯାଉଛି। ଆହତଙ୍କ ପରିବାର ସହିତ ଯୋଗାଯୋଗରେ ରହିଛନ୍ତି କମ୍ପାନୀ କର୍ତ୍ତୃପକ୍ଷ ଏବଂ ସେମାନଙ୍କୁ ସମସ୍ତ ସହାୟତା କରାଯାଉଛି। ଟାଟା ଷ୍ଟିଲ୍ ସବୁବେଳେ କର୍ମଚାରୀଙ୍କ ସୁରକ୍ଷାକୁ ପ୍ରାଥମିକତା ଦେଇଆସୁଛି। ଏହି ଅଘଟଣ ପରେ କମ୍ପାନୀକୁ ଅନେକ କିଛି ଶିଖିବା ପାଇଁ ମିଳିଛି। ଦୁର୍ଘଟଣା ପରବର୍ତ୍ତୀ ସ୍ଥିତି ଉପରେ ମଧ୍ୟ ନଜର ରଖାଯାଉଛି।
ଦେଖନ୍ତୁ ଆମକୁ ଆଗ ଯାହା ରିପୋର୍ଟ ହେଉଛି ଅଠର ଜଣଙ୍କର ଯୋଉ ବ୍ଲାଷ୍ଟଫର୍ନେସ୍ ଯୋଉ ଟାଟା ଷ୍ଟିଲ୍ ମେରାମେଣ୍ଟ ରୋଡ଼ରେ ବ୍ଲାଷ୍ଟଫର୍ନେସ୍ ବ୍ଲାଷ୍ଟ ହେଲା ପରେ ଅଠର ଜଣ ଗୁରୁତର ଆହତ ହୋଇଛନ୍ତି ଏବଂ ସେମାନଙ୍କୁ ତୁରନ୍ତ ଅଶ୍ୱିନୀ ହସ୍ପିଟାଲକୁ ଆମେ ସ୍ଥାନାନ୍ତରିତ କରାଯାଇଛି। ଟାଟା କର୍ତ୍ତୃପକ୍ଷ କରିଛନ୍ତି, ଆମେ ବର୍ତ୍ତମାନ ଯାଇ ଭିତରେ ଦେଖିବୁ କ'ଣ କ'ଣ ହେଇଛି, ସେ ଅନୁସାରେ ଆମେ ତୁରନ୍ତ ତାର ବ୍ୟବସ୍ଥା କରିବୁ। ନା ପ୍ରକୃତ ଘଟଣା କ'ଣ ହେଇଛି କ'ଣ ନାହିଁ ତାର ତଦନ୍ତ ହେବ, ତଦନ୍ତ ହେଲା ପରେ ଜଣାପଡ଼ିବ। ଆମ ସହିତ ଏସ୍ପି ଆସୁଛନ୍ତି ଏବଂ ଆମର ତହସିଲଦାର ବି ଅଛନ୍ତି, ଆମେ ତୁରନ୍ତ ଖବର ପାଇକି ଆସୁଛୁ ଏବଂ ନିଶ୍ଚିତ ଭାବରେ ଆମେ ଯେତିକି ଆମର ପ୍ରଶାସନ ତରଫରୁ ଆମେ ଚିକିତ୍ସା ପାଇଁ ଯେତିକି ସାହାଯ୍ୟ ଦେବା କଥା, ରେଡ୍କ୍ରସ୍ ଯାହା ସାହାଯ୍ୟ ଦେବା କଥା, ମୁଖ୍ୟମନ୍ତ୍ରୀଙ୍କ ରିଲିଫ୍ ପାଣ୍ଠୁ ଆମେ ଯାହା ଦେବା କଥା ମଧ୍ୟ ତାକୁ କଥା। ଦୁଇଟା ବେଳେ ଆମେ ସେ ସାଇଡ଼ରେ ଥିଲୁ, ସାଇଡ଼ ମାନେ ସେଇଠି ତାକୁ ପଛକୁ ଦେଖୁ, ହଠାତ୍ ଗାଡ଼ି ମୋଟର ବହୁତ ଆବାଜ ହେଲା, ଆମ୍ବୁଲାନ୍ସ ଆବାଜ ହେଲା, ବହୁତ କିଛି ଆବାଜ। ଆମେ ଭାବିଲୁ କ'ଣ ନର୍ମାଲି ହେଇଥିବ, ଯେତେବେଳେ ଆମେ ଶୁଣିଲୁ ଯେ ପ୍ରେସର୍ ପାଇପ୍ ଫାଟିଛି ଆଉ ବହୁତ ଜଣ ଆହତ ହେଇଛନ୍ତି, ସେଥିପାଇଁ ଏତେ ଆମ୍ବୁଲାନ୍ସ ଗଲା। ସେଇ ଟାଇମ୍ରେ ଆମେ ତା ଏପଟେ ଥାଉ, BAP-1 ବୋଲି ଦେଖିଲା, ଆମେ ପଛରେ ଥାଉ ଏ ଘଟଣାଟି ଆଗରେ। ଢେଙ୍କାନାଳ କଣ୍ଟାବଣିଆଠାରେ ଥିବା ଟାଟା ଷ୍ଟିଲ୍ BSL ପ୍ଲାଣ୍ଟରେ ଦୁର୍ଘଟଣା, 19 ଜଣ ଶ୍ରମିକ କର୍ମଚାରୀ ଗୁରୁତର ଆହତ ହୋଇଛନ୍ତି। ଆହତମାନଙ୍କୁ କଟକର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି, ସେ ଭିତରେ ଜଣେ ବରିଷ୍ଠ ଅଧିକାରୀ ଥିବା ମଧ୍ୟ ସୂଚନା ମିଳିଛି। ମଙ୍ଗଳବାର ଅପରାହ୍ନ ପ୍ରାୟ ଗୋଟାଏ ବେଳେ ମେରାମଣ୍ଡଳୀ ପାଖ କଣ୍ଟାବଣିଆଠାରେ ଟାଟା ଷ୍ଟିଲ୍ର ପାୱାର ପ୍ଲାଣ୍ଟରେ ନିରୀକ୍ଷଣ କାର୍ଯ୍ୟ ଚାଲିଥିବା ବେଳେ ହଠାତ୍ ବ୍ଲାଷ୍ଟ ଫର୍ନେସ୍ର ଷ୍ଟିମ୍ ପାଇପ୍ ଲାଇନ୍ଟି ଫାଟି ଯାଇଥିଲା, ତତଲା ବାଷ୍ପ ପଡ଼ି ଶ୍ରମିକ ଏବଂ କର୍ମଚାରୀମାନେ ଆହତ ହୋଇଥିଲେ। ପ୍ରଥମେ ଆହତମାନଙ୍କୁ ପ୍ଲାଣ୍ଟର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା କରାଯାଇଥିଲା, ଅବସ୍ଥା ଗୁରୁତର ଥିବାରୁ କମ୍ପାନୀ ଆମ୍ବୁଲାନ୍ସରେ ସମସ୍ତଙ୍କୁ କଟକକୁ ସ୍ଥାନାନ୍ତର କରାଯାଇଛି। ସମସ୍ତ ଆହତମାନଙ୍କୁ କଟକର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏହି ଘଟଣା ପରେ ମେରାମଣ୍ଡଳୀ ପ୍ଲାଣ୍ଟରେ ପହଞ୍ଚିଥିଲେ ଢେଙ୍କାନାଳ ଜିଲ୍ଲାପାଳ ସରୋଜ କୁମାର ସେଠୀ ଏବଂ ଏସ୍ପି ଜ୍ଞାନରଞ୍ଜନ ମହାପାତ୍ର, ଘଟଣାସ୍ଥଳରେ ଥିବା କମ୍ପାନୀର ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ। କେଉଁ ପରିସ୍ଥିତିରେ ଷ୍ଟିମ୍ ପାଇପ୍ଲାଇନ୍ ଫାଟିଲା ତା'ର ତଦନ୍ତ ଆରମ୍ଭ ହୋଇଛି। ଜିଲ୍ଲାପାଳ କହିଛନ୍ତି ଆହତଙ୍କ ଚିକିତ୍ସା ଜାରି ରହିଛି, 18 ଜଣଙ୍କ ଶରୀର ପୋଡ଼ିଯାଇଥିବା ବେଳେ ଜଣେ ହୃଦଘାତର ଶିକାର ହୋଇଥିବା ହସ୍ପିଟାଲ ପକ୍ଷରୁ ସୂଚନା ଦିଆଯାଇଛି। ପୋଡ଼ି ହୋଇଥିବା 18 ଜଣଙ୍କ ମଧ୍ୟରୁ ଜଣଙ୍କ ଅବସ୍ଥା ଅତ୍ୟନ୍ତ ଗୁରୁତର ଥିବାରୁ ତାଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଛି। 6 ଜଣଙ୍କ ଶରୀରର ଅଧିକାଂଶ ଭାଗ ପୋଡ଼ିଯାଇଛି, ସେମାନଙ୍କୁ ସେମି ଆଇସିୟୁରେ ରଖାଯାଇଛି। ଅନ୍ୟମାନଙ୍କୁ ଜରୁରୀକାଳୀନ ୱାର୍ଡରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଉଛି। ଚିକିତ୍ସା ପାଇଁ ମେଡିସିନ୍, ପ୍ଲାଷ୍ଟିକ୍ ସର୍ଜରୀ ବିଶେଷଜ୍ଞ ଡାକ୍ତର ନିୟୋଜିତ ହୋଇଛନ୍ତି। ଆବଶ୍ୟକ ମୁତାବକ ସମସ୍ତ ଚିକିତ୍ସା ସୁବିଧା ଯୋଗାଇ ଦିଆଯାଉଥିବା କହିଛନ୍ତି ହସ୍ପିଟାଲ କର୍ତ୍ତୃପକ୍ଷ। ସେପଟେ ହସ୍ପିଟାଲରେ ପହଞ୍ଚି ଚିକିତ୍ସାର ସ୍ଥିତି ଅନୁଧ୍ୟାନ କରିଛନ୍ତି କଟକ ଜିଲ୍ଲାପାଳ। ଟାଟା ଷ୍ଟିଲ୍ କର୍ତ୍ତୃପକ୍ଷ କହିଛନ୍ତି ଯେ କିଭଳି ଆହତଙ୍କୁ ଉତ୍ତମ ଚିକିତ୍ସା ମିଳିବ ତାହା ଉପରେ ଧ୍ୟାନ ଦିଆଯାଉଛି। ଆହତଙ୍କ ପରିବାର ସହିତ ଯୋଗାଯୋଗରେ ରହିଛନ୍ତି କମ୍ପାନୀ କର୍ତ୍ତୃପକ୍ଷ ଏବଂ ସେମାନଙ୍କୁ ସମସ୍ତ ସହାୟତା କରାଯାଉଛି। ଟାଟା ଷ୍ଟିଲ୍ ସବୁବେଳେ କର୍ମଚାରୀଙ୍କ ସୁରକ୍ଷାକୁ ପ୍ରାଥମିକତା ଦେଇଆସୁଛି। ଏହି ଅଘଟଣ ପରେ କମ୍ପାନୀକୁ ଅନେକ କିଛି ଶିଖିବା ପାଇଁ ମିଳିଛି, ଦୁର୍ଘଟଣା ପରବର୍ତ୍ତୀ ସ୍ଥିତି ଉପରେ ମଧ୍ୟ ନଜର ରଖାଯାଉଛି। ଦେଖନ୍ତୁ ଆମକୁ ଆଗ ଯାହା ରିପୋର୍ଟ ହେଉଛି 18 ଜଣଙ୍କର ଯେଉଁ ବ୍ଲାଷ୍ଟଫର୍ନେସ୍ ଯେଉଁ ଟାଟା ଷ୍ଟିଲ୍ ମେରାମଣ୍ଡ ରୋଡ଼ରେ ବ୍ଲାଷ୍ଟଫର୍ନେସ୍ର ବ୍ଲାଷ୍ଟ ହେଲା ପରେ 18 ଜଣ ଗୁରୁତର ଆହତ ହୋଇଛନ୍ତି ଏବଂ ସେମାନଙ୍କୁ ତୁରନ୍ତ ଅଶ୍ୱିନୀ ହସ୍ପିଟାଲକୁ ଆମେ ସ୍ଥାନାନ୍ତରିତ କରାଯାଇଛି। ଟାଟା କର୍ତ୍ତୃପକ୍ଷ କରିଛନ୍ତି, ଆମେ ବର୍ତ୍ତମାନ ଯାଇ ଭିତରେ ଦେଖିବୁ କ'ଣ କ'ଣ ହେଇଛି, ସେ ଅନୁସାରେ ଆମେ ତୁରନ୍ତ ତା'ର ବ୍ୟବସ୍ଥା କରିବୁ। ନା ପ୍ରକୃତ ଘଟଣା କ'ଣ ହେଇଛି କ'ଣ ନାହିଁ ତା'ର ତଦନ୍ତ ହେବ, ତଦନ୍ତ ହେଲା ପରେ ଜଣାପଡ଼ିବ। ଆମ ସହିତ ଏସ୍ପି ଆସୁଛନ୍ତି ଏବଂ ଆମର ତହସିଲଦାର ବି ଅଛନ୍ତି, ଆମେ ତୁରନ୍ତ ଖବର ପାଇକି ଆସୁଛୁ ଏବଂ ନିଶ୍ଚିତ ଭାବରେ ଆମେ ଯେତିକି ଆମର ପ୍ରଶାସନ ତରଫରୁ ଆମେ ଚିକିତ୍ସା ପାଇଁ ଯେତିକି ସାହାଯ୍ୟ ଦେବା କଥା, ରେଡ୍କ୍ରସ୍ ଯାହା ସାହାଯ୍ୟ ଦେବା କଥା, ମୁଖ୍ୟମନ୍ତ୍ରୀଙ୍କ ରିଲିଫ୍ ପାଣ୍ଠୁ ଆମେ ଯାହା ଦେବା କଥା ମଧ୍ୟ ତାକୁ କଥା। ଦୁଇଟା ବେଳେ ଆମେ ସେ ସାଇଡ଼ରେ ଥିଲୁ, ସାଇଡ଼ ମାନେ ସେଇଠି ତାକୁ ପଛକୁ ଦେଖୁ, ହଠାତ୍ ଗାଡ଼ି ମୋଟର ବହୁତ ଆବାଜ ହେଲା, ଆମ୍ବୁଲାନ୍ସ ଆବାଜ ହେଲା, ବହୁତ କିଛି ଆବାଜ। ଆମେ ଭାବିଲୁ କ'ଣ ନର୍ମାଲି ହେଇଥିବ, ଯେତେବେଳେ ଆମେ ଶୁଣିଲୁ ଯେ ପ୍ରେସର୍ ପାଇପ୍ ଫାଟିଛି ଆଉ ବହୁତ ଜଣ ଆହତ ହେଇଛନ୍ତି, ସେଥିପାଇଁ ଏତେ ଆମ୍ବୁଲାନ୍ସ ଗଲା। ସେଇ ଟାଇମ୍ରେ ଆମେ ତା'ର ଏପଟେ ଥାଉ, BAP-1 ବୋଲି ଦେଖିଲା, ଆମେ ପଛରେ ଥାଉ ଏ ଘଟଣାଟି ଆଗରେ। ଢେଙ୍କାନାଳ କଣ୍ଟାବଣିଆଠାରେ ଥିବା ଟାଟା ଷ୍ଟିଲ୍ BSL ପ୍ଲାଣ୍ଟରେ ଦୁର୍ଘଟଣା, 19 ଜଣ ଶ୍ରମିକ କର୍ମଚାରୀ ଗୁରୁତର ଆହତ ହୋଇଛନ୍ତି। ଆହତମାନଙ୍କୁ କଟକର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି, ସେ ଭିତରେ ଜଣେ ବରିଷ୍ଠ ଅଧିକାରୀ ଥିବା ମଧ୍ୟ ସୂଚନା ମିଳିଛି। ମଙ୍ଗଳବାର ଅପରାହ୍ନ ପ୍ରାୟ ଗୋଟାଏ ବେଳେ ମେରାମଣ୍ଡଳୀ ପାଖ କଣ୍ଟାବଣିଆଠାରେ ଟାଟା ଷ୍ଟିଲ୍ର ପାୱାର ପ୍ଲାଣ୍ଟରେ ନିରୀକ୍ଷଣ କାର୍ଯ୍ୟ ଚାଲିଥିବା ବେଳେ ହଠାତ୍
ବ୍ଲାଷ୍ଟ ଫର୍ନେସ୍ର ଷ୍ଟିମ୍ ପାଇପ୍ ଲାଇନ୍ଟି ଫାଟି ଯାଇଥିଲା। ତତଲା ବାଷ୍ପ ପଡ଼ି ଶ୍ରମିକ ଏବଂ କର୍ମଚାରୀମାନେ ଆହତ ହୋଇଥିଲେ। ପ୍ରଥମେ ଆହତମାନଙ୍କୁ ପ୍ଲାଣ୍ଟର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା କରାଯାଇଥିଲା। ଅବସ୍ଥା ଗୁରୁତର ଥିବାରୁ କମ୍ପାନୀ ଆମ୍ବୁଲାନ୍ସରେ ସମସ୍ତଙ୍କୁ କଟକକୁ ସ୍ଥାନାନ୍ତର କରାଯାଇଛି। ସମସ୍ତ ଆହତମାନଙ୍କୁ କଟକର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏହି ଘଟଣା ପରେ ମେରାମଣ୍ଡଳୀ ପ୍ଲାଣ୍ଟରେ ପହଞ୍ଚିଥିଲେ ଢେଙ୍କାନାଳ ଜିଲ୍ଲାପାଳ ସରୋଜ କୁମାର ସେଠୀ ଏବଂ ଏସ୍ପି ଜ୍ଞାନରଞ୍ଜନ ମହାପାତ୍ର। ଘଟଣାସ୍ଥଳରେ ଥିବା କମ୍ପାନୀର ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ। କେଉଁ ପରିସ୍ଥିତିରେ ଷ୍ଟିମ୍ ପାଇପ୍ଲାଇନ୍ ଫାଟିଲା ତା'ର ତଦନ୍ତ ଆରମ୍ଭ ହୋଇଛି। ଜିଲ୍ଲାପାଳ କହିଛନ୍ତି ଆହତଙ୍କ ଚିକିତ୍ସା ଜାରି ରହିଛି। 18 ଜଣଙ୍କ ଶରୀର ପୋଡ଼ି ଯାଇଥିବା ବେଳେ ଜଣେ ହୃଦଘାତର ଶିକାର ହୋଇଥିବା ହସ୍ପିଟାଲ ପକ୍ଷରୁ ସୂଚନା ଦିଆଯାଇଛି। ପୋଡ଼ି ହୋଇଥିବା 18 ଜଣଙ୍କ ମଧ୍ୟରୁ ଜଣଙ୍କ ଅବସ୍ଥା ଅତ୍ୟନ୍ତ ଗୁରୁତର ଥିବାରୁ ତାଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଛି। 6 ଜଣଙ୍କ ଶରୀରର ଅଧିକାଂଶ ଭାଗ ପୋଡ଼ି ଯାଇଛି। ସେମାନଙ୍କୁ ସେମି ଆଇସିୟୁରେ ରଖାଯାଇଛି। ଅନ୍ୟମାନଙ୍କୁ ଜରୁରୀକାଳୀନ ୱାର୍ଡରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଉଛି। ଚିକିତ୍ସା ପାଇଁ ମେଡିସିନ୍, ପ୍ଲାଷ୍ଟିକ୍ ସର୍ଜରୀ ବିଶେଷଜ୍ଞ ଡାକ୍ତର ନିୟୋଜିତ ହୋଇଛନ୍ତି। ଆବଶ୍ୟକ ମୁତାବକ ସମସ୍ତ ଚିକିତ୍ସା ସୁବିଧା ଯୋଗାଇ ଦିଆଯାଉଥିବା କହିଛନ୍ତି ହସ୍ପିଟାଲ କର୍ତ୍ତୃପକ୍ଷ। ସେପଟେ ହସ୍ପିଟାଲରେ ପହଞ୍ଚି ଚିକିତ୍ସାର ସ୍ଥିତି ଅନୁଧ୍ୟାନ କରିଛନ୍ତି କଟକ ଜିଲ୍ଲାପାଳ। ଟାଟା ଷ୍ଟିଲ୍ କର୍ତ୍ତୃପକ୍ଷ କହିଛନ୍ତି ଯେ କିଭଳି ଆହତଙ୍କୁ ଉତ୍ତମ ଚିକିତ୍ସା ମିଳିବ ତାହା ଉପରେ ଧ୍ୟାନ ଦିଆଯାଉଛି। ଆହତଙ୍କ ପରିବାର ସହିତ ଯୋଗାଯୋଗରେ ରହିଛନ୍ତି କମ୍ପାନୀ କର୍ତ୍ତୃପକ୍ଷ ଏବଂ ସେମାନଙ୍କୁ ସମସ୍ତ ସହାୟତା କରାଯାଉଛି। ଟାଟା ଷ୍ଟିଲ୍ ସବୁବେଳେ କର୍ମଚାରୀଙ୍କ ସୁରକ୍ଷାକୁ ପ୍ରାଥମିକତା ଦେଇଆସୁଛି। ଏହି ଅଘଟଣ ପରେ କମ୍ପାନୀକୁ ଅନେକ କିଛି ଶିଖିବା ପାଇଁ ମିଳିଛି। ଦୁର୍ଘଟଣା ପରବର୍ତ୍ତୀ ସ୍ଥିତି ଉପରେ ମଧ୍ୟ ନଜର ରଖାଯାଉଛି। ଆମକୁ ପାଖରେ ରିପୋର୍ଟ ହେଉଛି 18 ଜଣଙ୍କର ଯେଉଁ ବ୍ଲାଷ୍ଟ ଫର୍ନେସ୍, ଯେଉଁ ଟାଟା ଷ୍ଟିଲ୍ ମେରାମଣ୍ଡଳୀରେ ବ୍ଲାଷ୍ଟ ଫର୍ନେସ୍ ବ୍ଲାଷ୍ଟ ହେଲା ପରେ 18 ଜଣ ଗୁରୁତର ଆହତ ହୋଇଛନ୍ତି ଏବଂ ସେମାନଙ୍କୁ ତୁରନ୍ତ ଅଶ୍ୱିନୀ ହସ୍ପିଟାଲକୁ ଆମେ ସ୍ଥାନାନ୍ତରିତ କରାଯାଇଛି। ଟାଟା କର୍ତ୍ତୃପକ୍ଷ କରିଛନ୍ତି, ଆମେ ବର୍ତ୍ତମାନ ଯାଇ ଭିତରେ ଦେଖିବୁ କ'ଣ କ'ଣ ହୋଇଛି, ସେ ଅନୁସାରେ ଆମେ ତୁରନ୍ତ ତା'ର ବ୍ୟବସ୍ଥା କରିବୁ। ନା ପ୍ରକୃତ ଘଟଣା କ'ଣ ହୋଇଛି କ'ଣ ନାହିଁ ତା'ର ତଦନ୍ତ ହେବ, ତଦନ୍ତ ହେଲା ପରେ ଜଣାପଡ଼ିବ। ଆମ ସହିତ ଏସ୍ପି ଆସୁଛନ୍ତି ଏବଂ ଆମର ତହସିଲଦାର ବି ଅଛନ୍ତି, ଆମେ ତୁରନ୍ତ ଖବର ପାଇକି ଆସୁଛୁ ଏବଂ ନିଶ୍ଚିତ ଭାବରେ ଆମେ ଯେତିକି ଆମର ପ୍ରଶାସନ ତରଫରୁ ଆମେ ଚିକିତ୍ସା ପାଇଁ ଯେତିକି ସାହାଯ୍ୟ ଦେବା କଥା, ରେଡ୍କ୍ରସ୍ ଯାହା ସାହାଯ୍ୟ ଦେବା କଥା, ମୁଖ୍ୟମନ୍ତ୍ରୀଙ୍କ ରିଲିଫ୍ ପାଣ୍ଠୁ ଆମେ ଯାହା ଦେବା କଥା ମଧ୍ୟ ତାକୁ ଦୁଇଟାବେଳେ ଆମେ ସେ ସାଇଡ଼ରେ ଥିଲୁ, ସାଇଡ଼ ମାନେ ସେଇଠି ତାକୁ ପଛକୁ ଦେଲୁ। ହଠାତ୍ ଗାଡ଼ି ମୋଟର ବହୁତ ଆବାଜ ହେଲା, ଆମ୍ବୁଲାନ୍ସ ଆବାଜ ହେଲା, ବହୁତ କିଛି ଆବାଜ। ଆମେ ଭାବିଲୁ କ'ଣ ନର୍ମାଲି ହେଇଥିଲୁ, ଯେତେବେଳେ ଆମେ ଶୁଣିଲୁ ଯେ ପ୍ରେସର ପାଇପ୍ ଫାଟିଛି ଆଉ ବହୁତ ଜଣ ହାତ ହେଇଛନ୍ତି, ସେଥିପାଇଁ ଏତେ ଆମ୍ବୁଲାନ୍ସ ଗଲା। ସେଇ ଟାଇମ୍ରେ ଆମେ ତା ଏପଟେ ଥାଉ, BP1 ବୋଲି ଦେଖା, ଆମେ ପଛରେ ଏତେ ଘଟଣାଟି ଆଗରେ। ଢେଙ୍କାନାଳ କଣ୍ଟାବଣିଆଠାରେ ଥିବା ଟାଟା ଷ୍ଟିଲ୍ BSL ପ୍ଲାଣ୍ଟରେ ଦୁର୍ଘଟଣା। 19 ଜଣ ଶ୍ରମିକ କର୍ମଚାରୀ ଗୁରୁତର ଆହତ ହୋଇଛନ୍ତି। ଆହତମାନଙ୍କୁ କଟକର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେ ଭିତରେ ଜଣେ ବରିଷ୍ଠ ଅଧିକାରୀ ଥିବା ମଧ୍ୟ ସୂଚନା ମିଳିଛି। ମଙ୍ଗଳବାର ଅପରାହ୍ନ ପ୍ରାୟ ଗୋଟାଏ ବେଳେ ମେରାମଣ୍ଡଳୀ ପାଖ କଣ୍ଟାବଣିଆଠାରେ ଟାଟା ଷ୍ଟିଲ୍ର ପାୱାର ପ୍ଲାଣ୍ଟରେ ନିରୀକ୍ଷଣ କାର୍ଯ୍ୟ ଚାଲିଥିବା ବେଳେ ହଠାତ୍ ବ୍ଲାଷ୍ଟ ଫର୍ନେସ୍ର ଷ୍ଟିମ୍ ପାଇପ୍ ଲାଇନ୍ଟି ଫାଟି ଯାଇଥିଲା। ତତଲା ବାଷ୍ପ ପଡ଼ି ଶ୍ରମିକ ଏବଂ କର୍ମଚାରୀମାନେ ଆହତ ହୋଇଥିଲେ। ପ୍ରଥମେ ଆହତମାନଙ୍କୁ ପ୍ଲାଣ୍ଟର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା କରାଯାଇଥିଲା। ଅବସ୍ଥା ଗୁରୁତର ଥିବାରୁ କମ୍ପାନୀ ଆମ୍ବୁଲାନ୍ସରେ ସମସ୍ତଙ୍କୁ କଟକକୁ ସ୍ଥାନାନ୍ତର କରାଯାଇଛି। ସମସ୍ତ ଆହତମାନଙ୍କୁ କଟକର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏହି ଘଟଣା ପରେ ମେରାମଣ୍ଡଳୀ ପ୍ଲାଣ୍ଟରେ ପହଞ୍ଚିଥିଲେ ଢେଙ୍କାନାଳ ଜିଲ୍ଲାପାଳ ସରୋଜ କୁମାର ସେଠୀ ଏବଂ ଏସ୍ପି ଜ୍ଞାନରଞ୍ଜନ ମହାପାତ୍ର। ଘଟଣାସ୍ଥଳରେ ଥିବା କମ୍ପାନୀର ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ। କେଉଁ ପରିସ୍ଥିତିରେ ଷ୍ଟିମ୍ ପାଇପ୍ଲାଇନ୍ ଫାଟିଲା ତା'ର ତଦନ୍ତ ଆରମ୍ଭ ହୋଇଛି। ଜିଲ୍ଲାପାଳ କହିଛନ୍ତି ଆହତଙ୍କ ଚିକିତ୍ସା ଜାରି ରହିଛି। 18 ଜଣଙ୍କ ଶରୀର ପୋଡ଼ି ଯାଇଥିବା ବେଳେ ଜଣେ ହୃଦଘାତର ଶିକାର ହୋଇଥିବା ହସ୍ପିଟାଲ ପକ୍ଷରୁ ସୂଚନା ଦିଆଯାଇଛି। ପୋଡ଼ି ହୋଇଥିବା 18 ଜଣଙ୍କ ମଧ୍ୟରୁ ଜଣଙ୍କ ଅବସ୍ଥା ଅତ୍ୟନ୍ତ ଗୁରୁତର ଥିବାରୁ ତାଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଛି। 6 ଜଣଙ୍କ ଶରୀରର ଅଧିକାଂଶ ଭାଗ ପୋଡ଼ି ଯାଇଛି, ସେମାନଙ୍କୁ ସେମି ଆଇସିୟୁରେ ରଖାଯାଇଛି। ଅନ୍ୟମାନଙ୍କୁ ଜରୁରୀକାଳୀନ ୱାର୍ଡରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଉଛି। ଚିକିତ୍ସା ପାଇଁ ମେଡିସିନ୍, ପ୍ଲାଷ୍ଟିକ୍ ସର୍ଜରୀ ବିଶେଷଜ୍ଞ ଡାକ୍ତର ନିୟୋଜିତ ହୋଇଛନ୍ତି। ଆବଶ୍ୟକ ମୁତାବକ ସମସ୍ତ ଚିକିତ୍ସା ସୁବିଧା ଯୋଗାଇ ଦିଆଯାଉଥିବା କହିଛନ୍ତି ହସ୍ପିଟାଲ କର୍ତ୍ତୃପକ୍ଷ। ସେପଟେ ହସ୍ପିଟାଲରେ ପହଞ୍ଚି ଚିକିତ୍ସାର ସ୍ଥିତି ଅନୁଧ୍ୟାନ କରିଛନ୍ତି କଟକ ଜିଲ୍ଲାପାଳ। ଟାଟା ଷ୍ଟିଲ୍ କର୍ତ୍ତୃପକ୍ଷ କହିଛନ୍ତି ଯେ କିଭଳି ଆହତଙ୍କୁ ଉତ୍ତମ ଚିକିତ୍ସା ମିଳିବ ତାହା ଉପରେ ଧ୍ୟାନ ଦିଆଯାଉଛି। ଆହତଙ୍କ ପରିବାର ସହିତ ଯୋଗାଯୋଗରେ ରହିଛନ୍ତି କମ୍ପାନୀ କର୍ତ୍ତୃପକ୍ଷ ଏବଂ ସେମାନଙ୍କୁ ସମସ୍ତ ସହାୟତା କରାଯାଉଛି। ଟାଟା ଷ୍ଟିଲ୍ ସବୁବେଳେ କର୍ମଚାରୀଙ୍କ ସୁରକ୍ଷାକୁ ପ୍ରାଥମିକତା ଦେଇଆସୁଛି। ଏହି ଅଘଟଣ ପରେ କମ୍ପାନୀକୁ ଅନେକ କିଛି ଶିଖିବା ପାଇଁ ମିଳିଛି। ଦୁର୍ଘଟଣା ପରବର୍ତ୍ତୀ ସ୍ଥିତି ଉପରେ ମଧ୍ୟ ନଜର ରଖାଯାଉଛି।
ଆମକୁ ପାଖରେ ଯାହା ରିପୋର୍ଟ ହେଉଛି ଅଠର ଜଣଙ୍କର ଯୋଉ ବ୍ଲାଷ୍ଟଫର୍ନେସ୍ ଯୋଉ ଟାଟା ଷ୍ଟିଲ୍ ମେରାମେଣ୍ଟ ରୋଡ଼ରେ ବ୍ଲାଷ୍ଟଫର୍ନେସ୍ର ବ୍ଲାଷ୍ଟ ହେଲା ପରେ ଅଠର ଜଣ ଗୁରୁତର ଆହତ ହୋଇଛନ୍ତି ଏବଂ ସେମାନଙ୍କୁ ତୁରନ୍ତ ଅଶ୍ୱିନୀ ହସ୍ପିଟାଲକୁ ଆମେ ସ୍ଥାନାନ୍ତରିତ କରାଯାଇଛି। ଟାଟା କର୍ତ୍ତୃପକ୍ଷ କରିଛନ୍ତି, ଆମେ ବର୍ତ୍ତମାନ ଯାଇ ଭିତରେ ଦେଖିବୁ କ'ଣ କ'ଣ ହେଇଛି, ସେ ଅନୁସାରେ ଆମେ ତୁରନ୍ତ ତାର ବ୍ୟବସ୍ଥା କରିବୁ। ନା ପ୍ରକୃତ ଘଟଣା କ'ଣ ହେଇଛି କ'ଣ ନାହିଁ ତାର ତଦନ୍ତ ହେବ, ତଦନ୍ତ ହେଲା ପରେ ଜଣାପଡ଼ିବ। ଆମ ସହିତ ଏସ୍ପି ଆସୁଛନ୍ତି ଏବଂ ଆମର ତହସିଲଦାର ବି ଅଛନ୍ତି, ଆମେ ତୁରନ୍ତ ଖବର ପାଇକି ଆସୁଛୁ ଏବଂ ନିଶ୍ଚିତ ଭାବରେ ଆମେ ଯେତିକି ଆମର ପ୍ରଶାସନ ତରଫରୁ ଆମେ ଚିକିତ୍ସା ପାଇଁ ଯେତିକି ସାହାଯ୍ୟ ଦେବା କଥା, ରେଡ଼୍କ୍ରସ୍ ଯାହା ସାହାଯ୍ୟ ଦେବା କଥା, ମୁଖ୍ୟମନ୍ତ୍ରୀଙ୍କ ରିଲିଫ୍ ପାଣ୍ଠିରୁ ଆମେ ଯାହା ଦେବା କଥା ମଧ୍ୟ ତାକୁ କଥା। ଦୁଇଟା ବେଳେ ଆମେ ସେ ସାଇଡ଼ରେ ଥିଲୁ, ସାଇଡ଼ ତମେ ସେଇଟା ତାଠୁ ପଛକୁ ଦେଖି ହଠାତ୍ ଗାଡ଼ି ମୋଟର ବହୁତ ଆବାଜ ହେଲା, ଆମ୍ବୁଲାନ୍ସ ଆବାଜ ହେଲା, ବହୁତ କିଛି ଆବାଜ। ଆମେ ଭାବିଲୁ କ'ଣ ନର୍ମାଲି ହେଇଥିବ, ଯେତେବେଳେ ଆମେ ଶୁଣିଲୁ ଯେ ପ୍ରେସର୍ ପାଇପ୍ ଫାଟିଛି ଆଉ ବହୁତ ଜଣ ଆହତ ହେଇଛନ୍ତି, ସେଥିପାଇଁ ଏତେ ଆମ୍ବୁଲାନ୍ସ ଗଲା। ସେଇ ଟାଇମ୍ରେ ଆମେ ତା ଏପଟେ ଥାଉ BP1 ବୋଲି ଜାଗା, ଆମେ ପଛରେ ଏତେ ଘଟଣାଟି ଆଗରେ। ଢେଙ୍କାନାଳ କଣ୍ଟାବଣିଆଠାରେ ଥିବା ଟାଟା ଷ୍ଟିଲ୍ BSL ପ୍ଲାଣ୍ଟରେ ଦୁର୍ଘଟଣା, 19 ଜଣ ଶ୍ରମିକ କର୍ମଚାରୀ ଗୁରୁତର ଆହତ ହୋଇଛନ୍ତି। ଆହତମାନଙ୍କୁ କଟକର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି, ସେ ଭିତରେ ଜଣେ ବରିଷ୍ଠ ଅଧିକାରୀ ଥିବା ମଧ୍ୟ ସୂଚନା ମିଳିଛି। ମଙ୍ଗଳବାର ଅପରାହ୍ନ ପ୍ରାୟ ଗୋଟାଏ ବେଳେ ମେରାମଣ୍ଡଳୀ ପାଖ କଣ୍ଟାବଣିଆଠାରେ ଟାଟା ଷ୍ଟିଲ୍ର ପାୱାର ପ୍ଲାଣ୍ଟରେ ନିରୀକ୍ଷଣ କାର୍ଯ୍ୟ ଚାଲିଥିବା ବେଳେ ହଠାତ୍ ବ୍ଲାଷ୍ଟ ଫର୍ନେସ୍ର ଷ୍ଟିମ୍ ପାଇପ୍ ଲାଇନ୍ଟି ଫାଟି ଯାଇଥିଲା। ତତଲା ବାଷ୍ପ ପଡ଼ି ଶ୍ରମିକ ଏବଂ କର୍ମଚାରୀମାନେ ଆହତ ହୋଇଥିଲେ। ପ୍ରଥମେ ଆହତମାନଙ୍କୁ ପ୍ଲାଣ୍ଟର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା କରାଯାଇଥିଲା। ଅବସ୍ଥା ଗୁରୁତର ଥିବାରୁ କମ୍ପାନୀ ଆମ୍ବୁଲାନ୍ସରେ ସମସ୍ତଙ୍କୁ କଟକକୁ ସ୍ଥାନାନ୍ତର କରାଯାଇଛି। ସମସ୍ତ ଆହତମାନଙ୍କୁ କଟକର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏହି ଘଟଣା ପରେ ମେରାମଣ୍ଡଳୀ ପ୍ଲାଣ୍ଟରେ ପହଞ୍ଚିଥିଲେ ଢେଙ୍କାନାଳ ଜିଲ୍ଲାପାଳ ସରୋଜ କୁମାର ସେଠି ଏବଂ ଏସ୍ପି ଜ୍ଞାନରଞ୍ଜନ ମହାପାତ୍ର। ଘଟଣାସ୍ଥଳରେ ଥିବା କମ୍ପାନୀର ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ, କେଉଁ ପରିସ୍ଥିତିରେ ଷ୍ଟିମ୍ ପାଇପ୍ଲାଇନ୍ ଫାଟିଲା ତା'ର ତଦନ୍ତ ଆରମ୍ଭ ହୋଇଛି। ଜିଲ୍ଲାପାଳ କହିଛନ୍ତି ଆହତଙ୍କ ଚିକିତ୍ସା ଜାରି ରହିଛି, 18 ଜଣଙ୍କ ଶରୀର ପୋଡ଼ି ଯାଇଥିବା ବେଳେ ଜଣେ ହୃଦଘାତର ଶିକାର ହୋଇଥିବା ହସ୍ପିଟାଲ ପକ୍ଷରୁ ସୂଚନା ଦିଆଯାଇଛି। ପୋଡ଼ି ହୋଇଥିବା 18 ଜଣଙ୍କ ମଧ୍ୟରୁ ଜଣଙ୍କ ଅବସ୍ଥା ଅତ୍ୟନ୍ତ ଗୁରୁତର ଥିବାରୁ ତାଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଛି। 6 ଜଣଙ୍କ ଶରୀରର ଅଧିକାଂଶ ଭାଗ ପୋଡ଼ି ଯାଇଛି, ସେମାନଙ୍କୁ ସେମି ଆଇସିୟୁରେ ରଖାଯାଇଛି। ଅନ୍ୟମାନଙ୍କୁ ଜରୁରୀକାଳୀନ ୱାର୍ଡରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଉଛି। ଚିକିତ୍ସା ପାଇଁ ମେଡିସିନ୍, ପ୍ଲାଷ୍ଟିକ୍ ସର୍ଜରୀ ବିଶେଷଜ୍ଞ ଡାକ୍ତର ନିୟୋଜିତ ହୋଇଛନ୍ତି। ଆବଶ୍ୟକ ମୁତାବକ ସମସ୍ତ ଚିକିତ୍ସା ସୁବିଧା ଯୋଗାଇ ଦିଆଯାଉଥିବା କହିଛନ୍ତି ହସ୍ପିଟାଲ କର୍ତ୍ତୃପକ୍ଷ। ସେପଟେ ହସ୍ପିଟାଲରେ ପହଞ୍ଚି ଚିକିତ୍ସାର ସ୍ଥିତି ଅନୁଧ୍ୟାନ କରିଛନ୍ତି କଟକ ଜିଲ୍ଲାପାଳ। ଟାଟା ଷ୍ଟିଲ୍ କର୍ତ୍ତୃପକ୍ଷ କହିଛନ୍ତି ଯେ କିଭଳି ଆହତଙ୍କୁ ଉତ୍ତମ ଚିକିତ୍ସା ମିଳିବ ତାହା ଉପରେ ଧ୍ୟାନ ଦିଆଯାଉଛି। ଆହତଙ୍କ ପରିବାର ସହିତ ଯୋଗାଯୋଗରେ ରହିଛନ୍ତି କମ୍ପାନୀ କର୍ତ୍ତୃପକ୍ଷ ଏବଂ ସେମାନଙ୍କୁ ସମସ୍ତ ସହାୟତା କରାଯାଉଛି। ଟାଟା ଷ୍ଟିଲ୍ ସବୁବେଳେ କର୍ମଚାରୀଙ୍କ ସୁରକ୍ଷାକୁ ପ୍ରାଥମିକତା ଦେଇଆସୁଛି। ଏହି ଅଘଟଣ ପରେ କମ୍ପାନୀକୁ ଅନେକ କିଛି ଶିଖିବା ପାଇଁ ମିଳିଛି। ଦୁର୍ଘଟଣା ପରବର୍ତ୍ତୀ ସ୍ଥିତି ଉପରେ ମଧ୍ୟ ନଜର ରଖାଯାଉଛି। ଆମକୁ ପାଖରେ ଯାହା ରିପୋର୍ଟ ହେଉଛି 18 ଜଣଙ୍କର ଯୋଉ ବ୍ଲାଷ୍ଟଫର୍ନେସ୍ ଯୋଉ ଟାଟା ଷ୍ଟିଲ୍ ମେରାମଣ୍ଡ ରୋଡ଼ରେ ବ୍ଲାଷ୍ଟଫର୍ନେସ୍ର ବ୍ଲାଷ୍ଟ ହେଲା ପରେ 18 ଜଣ ଗୁରୁତର ଆହତ ହୋଇଛନ୍ତି ଏବଂ ସେମାନଙ୍କୁ ତୁରନ୍ତ ଅଶ୍ୱିନୀ ହସ୍ପିଟାଲକୁ ଆମେ ସ୍ଥାନାନ୍ତରିତ କରାଯାଇଛି। ଟାଟା କର୍ତ୍ତୃପକ୍ଷ କରିଛନ୍ତି, ଆମେ ବର୍ତ୍ତମାନ ଯାଇ ଭିତରେ ଦେଖିବୁ କ'ଣ କ'ଣ ହେଇଛି, ସେ ଅନୁସାରେ ଆମେ ତୁରନ୍ତ ତା'ର ବ୍ୟବସ୍ଥା କରିବୁ। ନା ପ୍ରକୃତ ଘଟଣା କ'ଣ ହେଇଛି କ'ଣ ନାହିଁ ତା'ର ତଦନ୍ତ ହେବ, ତଦନ୍ତ ହେଲା ପରେ ଜଣାପଡ଼ିବ। ଆମ ସହିତ ଏସ୍ପି ଆସୁଛନ୍ତି ଏବଂ ଆମର ତହସିଲଦାର ବି ଅଛନ୍ତି, ଆମେ ତୁରନ୍ତ ଖବର ପାଇକି ଆସୁଛୁ ଏବଂ ନିଶ୍ଚିତ ଭାବରେ ଆମେ ଯେତିକି ଆମର ପ୍ରଶାସନ ତରଫରୁ ଆମେ ଚିକିତ୍ସା ପାଇଁ ଯେତିକି ସାହାଯ୍ୟ ଦେବା କଥା, ରେଡ଼୍କ୍ରସ୍ ଯାହା ସାହାଯ୍ୟ ଦେବା କଥା, ମୁଖ୍ୟମନ୍ତ୍ରୀଙ୍କ ରିଲିଫ୍ ପାଣ୍ଠିରୁ ଆମେ ଯାହା ଦେବା କଥା ମଧ୍ୟ ତାକୁ କଥା। ଦୁଇଟା ବେଳେ ଆମେ ସେ ସାଇଡ଼ରେ ଥିଲୁ, ସାଇଡ଼ ତମେ ସେଇଟା ତାଠୁ ପଛକୁ ଦେଖି ହଠାତ୍ ଗାଡ଼ି ମୋଟର ବହୁତ ଆବାଜ ହେଲା, ଆମ୍ବୁଲାନ୍ସ ଆବାଜ ହେଲା, ବହୁତ କିଛି ଆବାଜ। ଆମେ ଭାବିଲୁ କ'ଣ ନର୍ମାଲି ହେଇଥିବ, ଯେତେବେଳେ ଆମେ ଶୁଣିଲୁ ଯେ ପ୍ରେସର୍ ପାଇପ୍ ଫାଟିଛି ଆଉ ବହୁତ ଜଣ ଆହତ ହେଇଛନ୍ତି, ସେଥିପାଇଁ ଏତେ ଆମ୍ବୁଲାନ୍ସ ଗଲା। ସେଇ ଟାଇମ୍ରେ ଆମେ ତା'ର ଏପଟେ ଥାଉ BP1 ବୋଲି ଜାଗା, ଆମେ ପଛରେ ଥାଉ ଏତେ ଘଟଣାଟି ଆଗରେ। ଢେଙ୍କାନାଳ କଣ୍ଟାବଣିଆଠାରେ ଥିବା ଟାଟା ଷ୍ଟିଲ୍ BSL ପ୍ଲାଣ୍ଟରେ ଦୁର୍ଘଟଣା, 19 ଜଣ ଶ୍ରମିକ କର୍ମଚାରୀ ଗୁରୁତର ଆହତ ହୋଇଛନ୍ତି। ଆହତମାନଙ୍କୁ କଟକର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି, ସେ ଭିତରେ ଜଣେ ବରିଷ୍ଠ ଅଧିକାରୀ ଥିବା ମଧ୍ୟ ସୂଚନା ମିଳିଛି। ମଙ୍ଗଳବାର ଅପରାହ୍ନ ପ୍ରାୟ ଗୋଟାଏ ବେଳେ ମେରାମଣ୍ଡଳୀ ପାଖ କଣ୍ଟାବଣିଆଠାରେ ଟାଟା ଷ୍ଟିଲ୍ର ପାୱାର ପ୍ଲାଣ୍ଟରେ ନିରୀକ୍ଷଣ କାର୍ଯ୍ୟ ଚାଲିଥିବା ବେଳେ ହଠାତ୍
ବ୍ଲାଷ୍ଟ ଫର୍ନେସ୍ର ଷ୍ଟିମ୍ ପାଇପ୍ ଲାଇନ୍ଟି ଫାଟି ଯାଇଥିଲା। ତତଲା ବାଷ୍ପ ପଡ଼ି ଶ୍ରମିକ ଏବଂ କର୍ମଚାରୀମାନେ ଆହତ ହୋଇଥିଲେ। ପ୍ରଥମେ ଆହତମାନଙ୍କୁ ପ୍ଲାଣ୍ଟର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା କରାଯାଇଥିଲା। ଅବସ୍ଥା ଗୁରୁତର ଥିବାରୁ କମ୍ପାନୀ ଆମ୍ବୁଲାନ୍ସରେ ସମସ୍ତଙ୍କୁ କଟକକୁ ସ୍ଥାନାନ୍ତର କରାଯାଇଛି। ସମସ୍ତ ଆହତମାନଙ୍କୁ କଟକର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏହି ଘଟଣା ପରେ ମେରାମଣ୍ଡଳୀ ପ୍ଲାଣ୍ଟରେ ପହଞ୍ଚିଥିଲେ ଢେଙ୍କାନାଳ ଜିଲ୍ଲାପାଳ ସରୋଜ କୁମାର ସେଠୀ ଏବଂ ଏସ୍ପି ଜ୍ଞାନରଞ୍ଜନ ମହାପାତ୍ର। ଘଟଣାସ୍ଥଳରେ ଥିବା କମ୍ପାନୀର ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ। କେଉଁ ପରିସ୍ଥିତିରେ ଷ୍ଟିମ୍ ପାଇପ୍ଲାଇନ୍ ଫାଟିଲା ତା'ର ତଦନ୍ତ ଆରମ୍ଭ ହୋଇଛି। ଜିଲ୍ଲାପାଳ କହିଛନ୍ତି ଆହତଙ୍କ ଚିକିତ୍ସା ଜାରି ରହିଛି। 18 ଜଣଙ୍କ ଶରୀର ପୋଡ଼ି ଯାଇଥିବା ବେଳେ ଜଣେ ହୃଦଘାତର ଶିକାର ହୋଇଥିବା ହସ୍ପିଟାଲ ପକ୍ଷରୁ ସୂଚନା ଦିଆଯାଇଛି। ପୋଡ଼ି ହୋଇଥିବା 18 ଜଣଙ୍କ ମଧ୍ୟରୁ ଜଣଙ୍କ ଅବସ୍ଥା ଅତ୍ୟନ୍ତ ଗୁରୁତର ଥିବାରୁ ତାଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଛି। 6 ଜଣଙ୍କ ଶରୀରର ଅଧିକାଂଶ ଭାଗ ପୋଡ଼ି ଯାଇଛି। ସେମାନଙ୍କୁ ସେମି ଆଇସିୟୁରେ ରଖାଯାଇଛି। ଅନ୍ୟମାନଙ୍କୁ ଜରୁରୀକାଳୀନ ୱାର୍ଡରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଉଛି। ଚିକିତ୍ସା ପାଇଁ ମେଡିସିନ୍, ପ୍ଲାଷ୍ଟିକ୍ ସର୍ଜରୀ ବିଶେଷଜ୍ଞ ଡାକ୍ତର ନିୟୋଜିତ ହୋଇଛନ୍ତି। ଆବଶ୍ୟକ ମୁତାବକ ସମସ୍ତ ଚିକିତ୍ସା ସୁବିଧା ଯୋଗାଇ ଦିଆଯାଉଥିବା କହିଛନ୍ତି ହସ୍ପିଟାଲ କର୍ତ୍ତୃପକ୍ଷ। ସେପଟେ ହସ୍ପିଟାଲରେ ପହଞ୍ଚି ଚିକିତ୍ସାର ସ୍ଥିତି ଅନୁଧ୍ୟାନ କରିଛନ୍ତି କଟକ ଜିଲ୍ଲାପାଳ। ଟାଟା ଷ୍ଟିଲ୍ କର୍ତ୍ତୃପକ୍ଷ କହିଛନ୍ତି ଯେ କିଭଳି ଆହତଙ୍କୁ ଉତ୍ତମ ଚିକିତ୍ସା ମିଳିବ ତାହା ଉପରେ ଧ୍ୟାନ ଦିଆଯାଉଛି। ଆହତଙ୍କ ପରିବାର ସହିତ ଯୋଗାଯୋଗରେ ରହିଛନ୍ତି କମ୍ପାନୀ କର୍ତ୍ତୃପକ୍ଷ ଏବଂ ସେମାନଙ୍କୁ ସମସ୍ତ ସହାୟତା କରାଯାଉଛି। ଟାଟା ଷ୍ଟିଲ୍ ସବୁବେଳେ କର୍ମଚାରୀଙ୍କ ସୁରକ୍ଷାକୁ ପ୍ରାଥମିକତା ଦେଇଆସୁଛି। ଏହି ଅଘଟଣ ପରେ କମ୍ପାନୀକୁ ଅନେକ କିଛି ଶିଖିବା ପାଇଁ ମିଳିଛି। ଦୁର୍ଘଟଣା ପରବର୍ତ୍ତୀ ସ୍ଥିତି ଉପରେ ମଧ୍ୟ ନଜର ରଖାଯାଇଛି। ଆମକୁ ପାଖରେ ଯାହା ରିପୋର୍ଟ ହେଉଛି 18 ଜଣଙ୍କର ଯେଉଁ ବ୍ଲାଷ୍ଟ ଫର୍ନେସ୍, ଯେଉଁ ଟାଟା ଷ୍ଟିଲ୍ ମେରାମଣ୍ଡଳୀରେ ବ୍ଲାଷ୍ଟ ଫର୍ନେସ୍ର ବ୍ଲାଷ୍ଟ ହେଲା ପରେ 18 ଜଣ ଗୁରୁତର ଆହତ ହୋଇଛନ୍ତି ଏବଂ ସେମାନଙ୍କୁ ତୁରନ୍ତ ଅଶ୍ୱିନୀ ହସ୍ପିଟାଲକୁ ଆମେ ସ୍ଥାନାନ୍ତରିତ କରାଯାଇଛି। ଟାଟା କର୍ତ୍ତୃପକ୍ଷ କରିଛନ୍ତି, ଆମେ ବର୍ତ୍ତମାନ ଯାଇ ଭିତରେ ଦେଖିବୁ କ'ଣ କ'ଣ ହେଇଛି, ସେ ଅନୁସାରେ ଆମେ ତୁରନ୍ତ ତା'ର ବ୍ୟବସ୍ଥା କରିବୁ। ନା ପ୍ରକୃତ ଘଟଣା କ'ଣ ହେଇଛି କ'ଣ ନାହିଁ ତା'ର ତଦନ୍ତ ହେବ, ତଦନ୍ତ ହେଲା ପରେ ଜଣାପଡ଼ିବ। ଇନ୍କ୍ୱାରୀ ଏସ୍ପି ଆସୁଛନ୍ତି ଏବଂ ଆମର ତହସିଲଦାର ବି ଅଛନ୍ତି, ଆମେ ତୁରନ୍ତ ଖବର ପାଇକି ଆସୁଛୁ ଏବଂ ନିଶ୍ଚିତ ଭାବରେ ଆମେ ଯେତିକି ଆମର ପ୍ରଶାସନ ତରଫରୁ ଆମେ ଚିକିତ୍ସା ପାଇଁ ଯେତିକି ସାହାଯ୍ୟ ଦେବା କଥା, ରେଡ୍କ୍ରସ୍ ଯାହା ସାହାଯ୍ୟ ଦେବା କଥା, ମୁଖ୍ୟମନ୍ତ୍ରୀଙ୍କ ରିଲିଫ୍ ପାଣ୍ଠୁ ଆମେ ଯାହା ଦେବା କଥା ମଧ୍ୟ ତାକୁ ବ୍ୟବସ୍ଥା ହଠାତ୍ ଗାଡି ମୋଟର ବହୁତ ଆବାଜ ହେଲା, ଆମ୍ବୁଲାନ୍ସ ଆବାଜ ହେଲା, ବହୁତ କିଛି ଆବାଜ। ଆମେ ଭାବିଲୁ କ'ଣ ନର୍ମାଲି ହେଇଥିବ, ଯେତେବେଳେ ଆମେ ଶୁଣିଲୁ ଯେ ପ୍ରେସର ପାଇପ୍ ଫାଟିଛି ଆଉ ବହୁତ ଜଣ ଆହତ ହେଇଛନ୍ତି, ସେଥିପାଇଁ ଏତେ ଆମ୍ବୁଲାନ୍ସ ଗଲା। ସେଇ ଟାଇମ୍ରେ ଆମେ ତା ଏପଟେ ଥାଉ BP1 ବୋଲି ଦେଖା, ଆମେ ପଛରେ ଏ ଘଟଣାଟି ଆଗରେ। ଢେଙ୍କାନାଳ କଣ୍ଟାବଣିଆଠାରେ ଥିବା ଟାଟା ଷ୍ଟିଲ୍ BSL ପ୍ଲାଣ୍ଟରେ ଦୁର୍ଘଟଣା। 19 ଜଣ ଶ୍ରମିକ କର୍ମଚାରୀ ଗୁରୁତର ଆହତ ହୋଇଛନ୍ତି। ଆହତମାନଙ୍କୁ କଟକର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେ ଭିତରେ ଜଣେ ବରିଷ୍ଠ ଅଧିକାରୀ ଥିବା ମଧ୍ୟ ସୂଚନା ମିଳିଛି। ମଙ୍ଗଳବାର ଅପରାହ୍ନ ପ୍ରାୟ ଗୋଟାଏ ବେଳେ ମେରାମଣ୍ଡଳୀ ପାଖ କଣ୍ଟାବଣିଆଠାରେ ଟାଟା ଷ୍ଟିଲ୍ର ପାୱାର ପ୍ଲାଣ୍ଟରେ ନିରୀକ୍ଷଣ କାର୍ଯ୍ୟ ଚାଲିଥିବା ବେଳେ ହଠାତ୍ ବ୍ଲାଷ୍ଟ ଫର୍ନେସ୍ର ଷ୍ଟିମ୍ ପାଇପ୍ ଲାଇନ୍ଟି ଫାଟି ଯାଇଥିଲା। ତତଲା ବାଷ୍ପ ପଡ଼ି ଶ୍ରମିକ ଏବଂ କର୍ମଚାରୀମାନେ ଆହତ ହୋଇଥିଲେ। ପ୍ରଥମେ ଆହତମାନଙ୍କୁ ପ୍ଲାଣ୍ଟର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା କରାଯାଇଥିଲା। ଅବସ୍ଥା ଗୁରୁତର ଥିବାରୁ କମ୍ପାନୀ ଆମ୍ବୁଲାନ୍ସରେ ସମସ୍ତଙ୍କୁ କଟକକୁ ସ୍ଥାନାନ୍ତର କରାଯାଇଛି। ସମସ୍ତ ଆହତମାନଙ୍କୁ କଟକର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏହି ଘଟଣା ପରେ ମେରାମଣ୍ଡଳୀ ପ୍ଲାଣ୍ଟରେ ପହଞ୍ଚିଥିଲେ ଢେଙ୍କାନାଳ ଜିଲ୍ଲାପାଳ ସରୋଜ କୁମାର ସେଠୀ ଏବଂ ଏସ୍ପି ଜ୍ଞାନରଞ୍ଜନ ମହାପାତ୍ର। ଘଟଣାସ୍ଥଳରେ ଥିବା କମ୍ପାନୀର ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ। କେଉଁ ପରିସ୍ଥିତିରେ ଷ୍ଟିମ୍ ପାଇପ୍ଲାଇନ୍ ଫାଟିଲା ତା'ର ତଦନ୍ତ ଆରମ୍ଭ ହୋଇଛି। ଜିଲ୍ଲାପାଳ କହିଛନ୍ତି ଆହତଙ୍କ ଚିକିତ୍ସା ଜାରି ରହିଛି। 18 ଜଣଙ୍କ ଶରୀର ପୋଡ଼ି ଯାଇଥିବା ବେଳେ ଜଣେ ହୃଦଘାତର ଶିକାର ହୋଇଥିବା ହସ୍ପିଟାଲ ପକ୍ଷରୁ ସୂଚନା ଦିଆଯାଇଛି। ପୋଡ଼ି ହୋଇଥିବା 18 ଜଣଙ୍କ ମଧ୍ୟରୁ ଜଣଙ୍କ ଅବସ୍ଥା ଅତ୍ୟନ୍ତ ଗୁରୁତର ଥିବାରୁ ତାଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଛି। 6 ଜଣଙ୍କ ଶରୀରର ଅଧିକାଂଶ ଭାଗ ପୋଡ଼ି ଯାଇଛି। ସେମାନଙ୍କୁ ସେମି ଆଇସିୟୁରେ ରଖାଯାଇଛି। ଅନ୍ୟମାନଙ୍କୁ ଜରୁରୀକାଳୀନ ୱାର୍ଡରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଉଛି। ଚିକିତ୍ସା ପାଇଁ ମେଡିସିନ୍, ପ୍ଲାଷ୍ଟିକ୍ ସର୍ଜରୀ ବିଶେଷଜ୍ଞ ଡାକ୍ତର ନିୟୋଜିତ ହୋଇଛନ୍ତି। ଆବଶ୍ୟକ ମୁତାବକ ସମସ୍ତ ଚିକିତ୍ସା ସୁବିଧା ଯୋଗାଇ ଦିଆଯାଉଥିବା କହିଛନ୍ତି ହସ୍ପିଟାଲ କର୍ତ୍ତୃପକ୍ଷ। ସେପଟେ ହସ୍ପିଟାଲରେ ପହଞ୍ଚି ଚିକିତ୍ସାର ସ୍ଥିତି ଅନୁଧ୍ୟାନ କରିଛନ୍ତି କଟକ ଜିଲ୍ଲାପାଳ। ଟାଟା ଷ୍ଟିଲ୍ କର୍ତ୍ତୃପକ୍ଷ କହିଛନ୍ତି ଯେ କିଭଳି ଆହତଙ୍କୁ ଉତ୍ତମ ଚିକିତ୍ସା ମିଳିବ ତାହା ଉପରେ ଧ୍ୟାନ ଦିଆଯାଉଛି। ଆହତଙ୍କ ପରିବାର ସହିତ ଯୋଗାଯୋଗରେ ରହିଛନ୍ତି କମ୍ପାନୀ କର୍ତ୍ତୃପକ୍ଷ ଏବଂ ସେମାନଙ୍କୁ ସମସ୍ତ ସହାୟତା କରାଯାଉଛି। ଟାଟା ଷ୍ଟିଲ୍ ସବୁବେଳେ କର୍ମଚାରୀଙ୍କ ସୁରକ୍ଷାକୁ ପ୍ରାଥମିକତା ଦେଇଆସୁଛି। ଏହି ଅଘଟଣ ପରେ କମ୍ପାନୀକୁ ଅନେକ କିଛି ଶିଖିବା ପାଇଁ ମିଳିଛି। ଦୁର୍ଘଟଣା ପରବର୍ତ୍ତୀ ସ୍ଥିତି ଉପରେ ମଧ୍ୟ ନଜର ରଖାଯାଉଛି।
ଦେଖନ୍ତୁ ଆମକୁ ପାଖରେ ରିପୋର୍ଟ ହେଉଛି 8 ଜଣଙ୍କର ଯେଉଁ ବ୍ଲାଷ୍ଟ ଫର୍ନେସ୍ ଯେଉଁ ଟାଟା ଷ୍ଟିଲ୍ ମେରାମଣ୍ଡ ରୋଡ଼ରେ ବ୍ଲାଷ୍ଟ ଫର୍ନେସ୍ର ବ୍ଲାଷ୍ଟ ହେଲା ପରେ 8 ଜଣ ଗୁରୁତର ଆହତ ହୋଇଛନ୍ତି ଏବଂ ସେମାନଙ୍କୁ ତୁରନ୍ତ ଅଶ୍ୱିନୀ ହସ୍ପିଟାଲକୁ ଆମେ ସ୍ଥାନାନ୍ତରିତ କରାଯାଇଛି। ଟାଟା କର୍ତ୍ତୃପକ୍ଷ କରିଛନ୍ତି, ଆମେ ବର୍ତ୍ତମାନ ଯାଇ ଭିତରେ ଦେଖିବୁ କ'ଣ କ'ଣ ହୋଇଛି, ସେ ଅନୁସାରେ ଆମେ ତୁରନ୍ତ ତା'ର ବ୍ୟବସ୍ଥା କରିବୁ। ନା ପ୍ରକୃତ ଘଟଣା କ'ଣ ହୋଇଛି କ'ଣ ନାହିଁ ତା'ର ତଦନ୍ତ ହେବ, ତଦନ୍ତ ହେଲା ପରେ ଜଣାପଡ଼ିବ। ଆମ ସହିତ ଏସ୍ପି ଆସୁଛନ୍ତି ଏବଂ ଆମର ତହସିଲଦାର ବି ଅଛନ୍ତି, ଆମେ ତୁରନ୍ତ ଖବର ପାଇକି ଆସୁଛୁ ଏବଂ ନିଶ୍ଚିତ ଭାବରେ ଆମେ ଯେତିକି ଆମର ପ୍ରଶାସନ ତରଫରୁ ଆମେ ଚିକିତ୍ସା ପାଇଁ ଯେତିକି ସାହାଯ୍ୟ ଦେବା କଥା, ରେଡ୍କ୍ରସ୍ ଯାହା ସାହାଯ୍ୟ ଦେବା କଥା, ମୁଖ୍ୟମନ୍ତ୍ରୀଙ୍କ ରିଲିଫ୍ ପାଣ୍ଠୁ ଆମେ ଯାହା ଦେବା କଥା ମଧ୍ୟ ତାକୁ ଦୁଇଟା ବେଳେ ଆମେ ସେ ସାଇଡ଼ରେ ଥିଲୁ, ସାଇଡ଼ ମାନେ ସେଇ ତାଟୁ ପଛକୁ ଦେଖୁ, ହଠାତ୍ ଗାଡ଼ି ମୋଟର ବହୁତ ଆବାଜ ହେଲା, ଆମ୍ବୁଲାନ୍ସ ଆବାଜ ହେଲା, ବହୁତ କିଛି ଆବାଜ। ଆମେ ଭାବିଲୁ କ'ଣ ନର୍ମାଲି ହେଇଥିବ, ଯେତେବେଳେ ଆମେ ଶୁଣିଲୁ ଯେ ପ୍ରେସର ପାଇପ୍ ଫାଟିଛି ଆଉ ବହୁତ ଜଣ ଆହତ ହେଇଛନ୍ତି, ସେଥିପାଇଁ ଏତେ ଆମ୍ବୁଲାନ୍ସ ଗଲା। ସେଇ ଟାଇମ୍ରେ ଆମେ ତା ଏପଟେ ଥାଉ BP1 ବୋଲି ଆମେ ପଛରେ ଥାଉ, ଏ ଘଟଣାଟି ଆଗରେ। ଢେଙ୍କାନାଳ କଣ୍ଟାବଣିଆଠାରେ ଥିବା ଟାଟା ଷ୍ଟିଲ୍ BSL ପ୍ଲାଣ୍ଟରେ ଦୁର୍ଘଟଣା, 19 ଜଣ ଶ୍ରମିକ କର୍ମଚାରୀ ଗୁରୁତର ଆହତ ହୋଇଛନ୍ତି। ଆହତମାନଙ୍କୁ କଟକର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି, ସେ ଭିତରେ ଜଣେ ବରିଷ୍ଠ ଅଧିକାରୀ ଥିବା ମଧ୍ୟ ସୂଚନା ମିଳିଛି। ମଙ୍ଗଳବାର ଅପରାହ୍ନ ପ୍ରାୟ ଗୋଟାଏ ବେଳେ ମେରାମଣ୍ଡଳୀ ପାଖ କଣ୍ଟାବଣିଆଠାରେ ଟାଟା ଷ୍ଟିଲ୍ର ପାୱାର ପ୍ଲାଣ୍ଟରେ ନିରୀକ୍ଷଣ କାର୍ଯ୍ୟ ଚାଲିଥିବା ବେଳେ ହଠାତ୍ ବ୍ଲାଷ୍ଟ ଫର୍ନେସ୍ର ଷ୍ଟିମ୍ ପାଇପ୍ ଲାଇନ୍ଟି ଫାଟି ଯାଇଥିଲା। ତତଲା ବାଷ୍ପ ପଡ଼ି ଶ୍ରମିକ ଏବଂ କର୍ମଚାରୀମାନେ ଆହତ ହୋଇଥିଲେ। ପ୍ରଥମେ ଆହତମାନଙ୍କୁ ପ୍ଲାଣ୍ଟର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା କରାଯାଇଥିଲା। ଅବସ୍ଥା ଗୁରୁତର ଥିବାରୁ କମ୍ପାନୀ ଆମ୍ବୁଲାନ୍ସରେ ସମସ୍ତଙ୍କୁ କଟକକୁ ସ୍ଥାନାନ୍ତର କରାଯାଇଛି। ସମସ୍ତ ଆହତମାନଙ୍କୁ କଟକର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏହି ଘଟଣା ପରେ ମେରାମଣ୍ଡଳୀ ପ୍ଲାଣ୍ଟରେ ପହଞ୍ଚିଥିଲେ ଢେଙ୍କାନାଳ ଜିଲ୍ଲାପାଳ ସରୋଜ କୁମାର ସେଠୀ ଏବଂ ଏସ୍ପି ଜ୍ଞାନରଞ୍ଜନ ମହାପାତ୍ର। ଘଟଣାସ୍ଥଳରେ ଥିବା କମ୍ପାନୀର ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ, କେଉଁ ପରିସ୍ଥିତିରେ ଷ୍ଟିମ୍ ପାଇପ୍ଲାଇନ୍ ଫାଟିଲା ତା'ର ତଦନ୍ତ ଆରମ୍ଭ ହୋଇଛି। ଜିଲ୍ଲାପାଳ କହିଛନ୍ତି ଆହତଙ୍କ ଚିକିତ୍ସା ଜାରି ରହିଛି, 18 ଜଣଙ୍କ ଶରୀର ପୋଡ଼ି ଯାଇଥିବା ବେଳେ ଜଣେ ହୃଦଘାତର ଶିକାର ହୋଇଥିବା ହସ୍ପିଟାଲ ପକ୍ଷରୁ ସୂଚନା ଦିଆଯାଇଛି। ପୋଡ଼ି ହୋଇଥିବା 18 ଜଣଙ୍କ ମଧ୍ୟରୁ ଜଣଙ୍କ ଅବସ୍ଥା ଅତ୍ୟନ୍ତ ଗୁରୁତର ଥିବାରୁ ତାଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଛି। 6 ଜଣଙ୍କ ଶରୀରର ଅଧିକାଂଶ ଭାଗ ପୋଡ଼ିଯାଇଛି, ସେମାନଙ୍କୁ ସେମି ଆଇସିୟୁରେ ରଖାଯାଇଛି। ଅନ୍ୟମାନଙ୍କୁ ଜରୁରୀକାଳୀନ ୱାର୍ଡରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଉଛି। ଚିକିତ୍ସା ପାଇଁ ମେଡିସିନ୍, ପ୍ଲାଷ୍ଟିକ୍ ସର୍ଜରୀ ବିଶେଷଜ୍ଞ ଡାକ୍ତର ନିୟୋଜିତ ହୋଇଛନ୍ତି। ଆବଶ୍ୟକ ମୁତାବକ ସମସ୍ତ ଚିକିତ୍ସା ସୁବିଧା ଯୋଗାଇ ଦିଆଯାଉଥିବା କହିଛନ୍ତି ହସ୍ପିଟାଲ କର୍ତ୍ତୃପକ୍ଷ। ସେପଟେ ହସ୍ପିଟାଲରେ ପହଞ୍ଚି ଚିକିତ୍ସାର ସ୍ଥିତି ଅନୁଧ୍ୟାନ କରିଛନ୍ତି କଟକ ଜିଲ୍ଲାପାଳ। ଟାଟା ଷ୍ଟିଲ୍ କର୍ତ୍ତୃପକ୍ଷ କହିଛନ୍ତି ଯେ କିଭଳି ଆହତଙ୍କୁ ଉତ୍ତମ ଚିକିତ୍ସା ମିଳିବ ତାହା ଉପରେ ଧ୍ୟାନ ଦିଆଯାଉଛି। ଆହତଙ୍କ ପରିବାର ସହିତ ଯୋଗାଯୋଗରେ ରହିଛନ୍ତି କମ୍ପାନୀ କର୍ତ୍ତୃପକ୍ଷ ଏବଂ ସେମାନଙ୍କୁ ସମସ୍ତ ସହାୟତା କରାଯାଉଛି। ଟାଟା ଷ୍ଟିଲ୍ ସବୁବେଳେ କର୍ମଚାରୀଙ୍କ ସୁରକ୍ଷାକୁ ପ୍ରାଥମିକତା ଦେଇଆସୁଛି। ଏହି ଅଘଟଣ ପରେ କମ୍ପାନୀକୁ ଅନେକ କିଛି ଶିଖିବା ପାଇଁ ମିଳିଛି। ଦୁର୍ଘଟଣା ପରବର୍ତ୍ତୀ ସ୍ଥିତି ଉପରେ ମଧ୍ୟ ନଜର ରଖାଯାଉଛି। ଦେଖନ୍ତୁ ଆମକୁ ପାଖରେ ରିପୋର୍ଟ ହେଉଛି 18 ଜଣଙ୍କର ଯେଉଁ ବ୍ଲାଷ୍ଟ ଫର୍ନେସ୍ ଯେଉଁ ଟାଟା ଷ୍ଟିଲ୍ ମେରାମଣ୍ଡ ରୋଡ଼ରେ ବ୍ଲାଷ୍ଟ ଫର୍ନେସ୍ର ବ୍ଲାଷ୍ଟ ହେଲା ପରେ 18 ଜଣ ଗୁରୁତର ଆହତ ହୋଇଛନ୍ତି ଏବଂ ସେମାନଙ୍କୁ ତୁରନ୍ତ ଅଶ୍ୱିନୀ ହସ୍ପିଟାଲକୁ ଆମେ ସ୍ଥାନାନ୍ତରିତ କରାଯାଇଛି। ଟାଟା କର୍ତ୍ତୃପକ୍ଷ କରିଛନ୍ତି, ଆମେ ବର୍ତ୍ତମାନ ଯାଇ ଭିତରେ ଦେଖିବୁ କ'ଣ କ'ଣ ହୋଇଛି, ସେ ଅନୁସାରେ ଆମେ ତୁରନ୍ତ ତା'ର ବ୍ୟବସ୍ଥା କରିବୁ। ନା ପ୍ରକୃତ ଘଟଣା କ'ଣ ହୋଇଛି କ'ଣ ନାହିଁ ତା'ର ତଦନ୍ତ ହେବ, ତଦନ୍ତ ହେଲା ପରେ ଜଣାପଡ଼ିବ। ଆମ ସହିତ ଏସ୍ପି ଆସୁଛନ୍ତି ଏବଂ ଆମର ତହସିଲଦାର ବି ଅଛନ୍ତି, ଆମେ ତୁରନ୍ତ ଖବର ପାଇକି ଆସୁଛୁ ଏବଂ ନିଶ୍ଚିତ ଭାବରେ ଆମେ ଯେତିକି ଆମର ପ୍ରଶାସନ ତରଫରୁ ଆମେ ଚିକିତ୍ସା ପାଇଁ ଯେତିକି ସାହାଯ୍ୟ ଦେବା କଥା, ରେଡ୍କ୍ରସ୍ ଯାହା ସାହାଯ୍ୟ ଦେବା କଥା, ମୁଖ୍ୟମନ୍ତ୍ରୀଙ୍କ ରିଲିଫ୍ ପାଣ୍ଠୁ ଆମେ ଯାହା ଦେବା କଥା ମଧ୍ୟ ତାକୁ ଦୁଇଟା ବେଳେ ଆମେ ସେ ସାଇଡ଼ରେ ଥିଲୁ, ସାଇଡ଼ ମାନେ ସେଇ ତାଟୁ ପଛକୁ ଦେଖୁ, ହଠାତ୍ ଗାଡ଼ି ମୋଟର ବହୁତ ଆବାଜ ହେଲା, ଆମ୍ବୁଲାନ୍ସ ଆବାଜ ହେଲା, ବହୁତ କିଛି ଆବାଜ। ଆମେ ଭାବିଲୁ କ'ଣ ନର୍ମାଲି ହେଇଥିବ, ଯେତେବେଳେ ଆମେ ଶୁଣିଲୁ ଯେ ପ୍ରେସର ପାଇପ୍ ଫାଟିଛି ଆଉ ବହୁତ ଜଣ ଆହତ ହେଇଛନ୍ତି, ସେଥିପାଇଁ ଏତେ ଆମ୍ବୁଲାନ୍ସ ଗଲା। ସେଇ ଟାଇମ୍ରେ ଆମେ ତା'ର ଏପଟେ ଥାଉ, BP1 ବୋଲି ଆମେ ପଛରେ ଥାଉ, ଏ ଘଟଣାଟି ଆଗରେ ହେଇଥିଲୁ। ଢେଙ୍କାନାଳ କଣ୍ଟାବଣିଆଠାରେ ଥିବା ଟାଟା ଷ୍ଟିଲ୍ BSL ପ୍ଲାଣ୍ଟରେ ଦୁର୍ଘଟଣା, 19 ଜଣ ଶ୍ରମିକ କର୍ମଚାରୀ ଗୁରୁତର ଆହତ ହୋଇଛନ୍ତି। ଆହତମାନଙ୍କୁ କଟକର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି, ସେ ଭିତରେ ଜଣେ ବରିଷ୍ଠ ଅଧିକାରୀ ଥିବା ମଧ୍ୟ ସୂଚନା ମିଳିଛି। ମଙ୍ଗଳବାର ଅପରାହ୍ନ ପ୍ରାୟ ଗୋଟାଏ ବେଳେ ମେରାମଣ୍ଡଳୀ ପାଖ କଣ୍ଟାବଣିଆଠାରେ ଟାଟା ଷ୍ଟିଲ୍ର ପାୱାର ପ୍ଲାଣ୍ଟରେ ନିରୀକ୍ଷଣ କାର୍ଯ୍ୟ ଚାଲିଥିବା ବେଳେ ହଠାତ୍
ବ୍ଲାଷ୍ଟ ଫର୍ନେସ୍ର ଷ୍ଟିମ୍ ପାଇପ୍ ଲାଇନ୍ଟି ଫାଟି ଯାଇଥିଲା। ତତଲା ବାଷ୍ପ ପଡ଼ି ଶ୍ରମିକ ଏବଂ କର୍ମଚାରୀମାନେ ଆହତ ହୋଇଥିଲେ। ପ୍ରଥମେ ଆହତମାନଙ୍କୁ ପ୍ଲାଣ୍ଟର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା କରାଯାଇଥିଲା। ଅବସ୍ଥା ଗୁରୁତର ଥିବାରୁ କମ୍ପାନୀ ଆମ୍ବୁଲାନ୍ସରେ ସମସ୍ତଙ୍କୁ କଟକକୁ ସ୍ଥାନାନ୍ତର କରାଯାଇଛି। ସମସ୍ତ ଆହତମାନଙ୍କୁ କଟକର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏହି ଘଟଣା ପରେ ମେରାମଣ୍ଡଳୀ ପ୍ଲାଣ୍ଟରେ ପହଞ୍ଚିଥିଲେ ଢେଙ୍କାନାଳ ଜିଲ୍ଲାପାଳ ସରୋଜ କୁମାର ସେଠୀ ଏବଂ ଏସ୍ପି ଜ୍ଞାନରଞ୍ଜନ ମହାପାତ୍ର। ଘଟଣାସ୍ଥଳରେ ଥିବା କମ୍ପାନୀର ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ। କେଉଁ ପରିସ୍ଥିତିରେ ଷ୍ଟିମ୍ ପାଇପ୍ଲାଇନ୍ ଫାଟିଲା ତା'ର ତଦନ୍ତ ଆରମ୍ଭ ହୋଇଛି। ଜିଲ୍ଲାପାଳ କହିଛନ୍ତି ଆହତଙ୍କ ଚିକିତ୍ସା ଜାରି ରହିଛି। 18 ଜଣଙ୍କ ଶରୀର ପୋଡ଼ି ଯାଇଥିବା ବେଳେ ଜଣେ ହୃଦଘାତର ଶିକାର ହୋଇଥିବା ହସ୍ପିଟାଲ ପକ୍ଷରୁ ସୂଚନା ଦିଆଯାଇଛି। ପୋଡ଼ି ହୋଇଥିବା 18 ଜଣଙ୍କ ମଧ୍ୟରୁ ଜଣଙ୍କ ଅବସ୍ଥା ଅତ୍ୟନ୍ତ ଗୁରୁତର ଥିବାରୁ ତାଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଛି। 6 ଜଣଙ୍କ ଶରୀରର ଅଧିକାଂଶ ଭାଗ ପୋଡ଼ି ଯାଇଛି। ସେମାନଙ୍କୁ ସେମି ଆଇସିୟୁରେ ରଖାଯାଇଛି। ଅନ୍ୟମାନଙ୍କୁ ଜରୁରୀକାଳୀନ ୱାର୍ଡରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଉଛି। ଚିକିତ୍ସା ପାଇଁ ମେଡିସିନ୍, ପ୍ଲାଷ୍ଟିକ୍ ସର୍ଜରୀ ବିଶେଷଜ୍ଞ ଡାକ୍ତର ନିୟୋଜିତ ହୋଇଛନ୍ତି। ଆବଶ୍ୟକ ମୁତାବକ ସମସ୍ତ ଚିକିତ୍ସା ସୁବିଧା ଯୋଗାଇ ଦିଆଯାଉଥିବା କହିଛନ୍ତି ହସ୍ପିଟାଲ କର୍ତ୍ତୃପକ୍ଷ। ସେପଟେ ହସ୍ପିଟାଲରେ ପହଞ୍ଚି ଚିକିତ୍ସାର ସ୍ଥିତି ଅନୁଧ୍ୟାନ କରିଛନ୍ତି କଟକ ଜିଲ୍ଲାପାଳ। ଟାଟା ଷ୍ଟିଲ୍ କର୍ତ୍ତୃପକ୍ଷ କହିଛନ୍ତି ଯେ କିଭଳି ଆହତଙ୍କୁ ଉତ୍ତମ ଚିକିତ୍ସା ମିଳିବ ତାହା ଉପରେ ଧ୍ୟାନ ଦିଆଯାଉଛି। ଆହତଙ୍କ ପରିବାର ସହିତ ଯୋଗାଯୋଗରେ ରହିଛନ୍ତି କମ୍ପାନୀ କର୍ତ୍ତୃପକ୍ଷ ଏବଂ ସେମାନଙ୍କୁ ସମସ୍ତ ସହାୟତା କରାଯାଉଛି। ଟାଟା ଷ୍ଟିଲ୍ ସବୁବେଳେ କର୍ମଚାରୀଙ୍କ ସୁରକ୍ଷାକୁ ପ୍ରାଥମିକତା ଦେଇଆସୁଛି। ଏହି ଅଘଟଣ ପରେ କମ୍ପାନୀକୁ ଅନେକ କିଛି ଶିଖିବା ପାଇଁ ମିଳିଛି। ଦୁର୍ଘଟଣା ପରବର୍ତ୍ତୀ ସ୍ଥିତି ଉପରେ ମଧ୍ୟ ନଜର ରଖାଯାଉଛି। ଆମକୁ ପାଖରେ ଯାହା ରିପୋର୍ଟ ହେଉଛି 18 ଜଣଙ୍କର ଯେଉଁ ବ୍ଲାଷ୍ଟ ଫର୍ନେସ୍, ଯେଉଁ ଟାଟା ଷ୍ଟିଲ୍ ମେରାମଣ୍ଡଳରେ ବ୍ଲାଷ୍ଟ ଫର୍ନେସ୍ର ବ୍ଲାଷ୍ଟ ହେଲା ପରେ 18 ଜଣ ଗୁରୁତର ଆହତ ହୋଇଛନ୍ତି ଏବଂ ସେମାନଙ୍କୁ ତୁରନ୍ତ ଅଶ୍ୱିନୀ ହସ୍ପିଟାଲକୁ ଆମେ ସ୍ଥାନାନ୍ତରିତ କରାଯାଇଛି। ଟାଟା କର୍ତ୍ତୃପକ୍ଷ କରିଛନ୍ତି, ଆମେ ବର୍ତ୍ତମାନ ଯାଇ ଭିତରେ ଦେଖିବୁ କ'ଣ କ'ଣ ହେଇଛି, ସେ ଅନୁସାରେ ଆମେ ତୁରନ୍ତ ତା'ର ବ୍ୟବସ୍ଥା କରିବୁ। ନା ପ୍ରକୃତ ଘଟଣା କ'ଣ ହେଇଛି କ'ଣ ନାହିଁ ତା'ର ତଦନ୍ତ ହେବ, ତଦନ୍ତ ହେଲା ପରେ ଜଣାପଡ଼ିବ। ଆମ ସହିତ ଏସ୍ପି ଆସୁଛନ୍ତି ଏବଂ ଆମର ତହସିଲଦାର ବି ଅଛନ୍ତି, ଆମେ ତୁରନ୍ତ ଖବର ପାଇକି ଆସୁଛୁ ଏବଂ ନିଶ୍ଚିତ ଭାବରେ ଆମେ ଯେତିକି ଆମର ପ୍ରଶାସନ ତରଫରୁ ଆମେ ଚିକିତ୍ସା ପାଇଁ ଯେତିକି ସାହାଯ୍ୟ ଦେବା କଥା, ରେଡ୍କ୍ରସ୍ ଯାହା ସାହାଯ୍ୟ ଦେବା କଥା, ମୁଖ୍ୟମନ୍ତ୍ରୀଙ୍କ ରିଲିଫ୍ ଫଣ୍ଡରୁ ଆମେ ଯାହା ଦେବା କଥା ମଧ୍ୟ ତାକୁ